हम प्रभु श्री अरविंदो दिव्य जननी श्री माँ उपस्थित यही सुंदर संध्यार स्वच्छ हृदय मातृकाशायी को गभीर हृदय गभीरतम प्रदेश रु सादर सप्रेम प्रणाम। आज यही सुंदर संध्यारे आमे एक तर्कभित्तिक आलोचना भितर को प्रवेश करिबा। आमर एपिसोड नंबर 247 साधनार पथ मेथड 138 ता भितर आमे जे सुंदर भाबरे आलोचना करिबा शिक्षा आउ ध्यान एडुकेशन एंड मेडिटेशन। प्रथम रे आपनको कहिछि एक तर्क भित्तिक शिक्षा तर्क भित्तिक आलोचना भितर को प्रवेश करिबा एपिसोड नंबर 247 साधनार पथ 138 तार भितर आमे आलोचना करिबा एडुकेशन एंड मेडिटेशन। अधिकांश समय रे आपण मानक भितर एक साधारण तर्क आपण मानक दृष्टि आगक आसे दृष्टिगोचर हुए कारण ये तर्क आपण मानक भितर केबे आसे नै कारण आपण माने सचेतन हेचंती टीचर माने हेचंती। प्रथम कथा तांको गोटिए जिनस कहिथिबे कंसेंट्रेट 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 पढिला पूर्वर गोटाए जिनस करिवो लक्ष्य करिवो। अर्जुन जमिति महाभारत रे से गुरुंकर शिक्षा कथा मने थिबो गुरु गच्छ उपरे बसिथिबा बंधा हेथिबा चढ़ेटा को देखि करि पचारुचन्ति शिष्य मानको तमे कोन देखुछ किए कहुछि आकाश देखुछि किए कहुछि गच्छ देखुछि किए कहुछि डाळ देखुछि किए कहुछि पत्र देखुछि किए कहुछि चढ़ेई देखुछि। अर्जुन को पचारला बेळकु तमे कोन देखुछ ना मु केवल गोटे जिनस देखुछि चढ़ेई रो आखिटा हि देखुछि अन्य किछि नै। महाभारत जिते परवर्त अवस्था आप जानते लक्ष्य बिंधा होता जो स्वयंवर सभा को जाते से मछर आखि तले अनेबे मछर आखि देखा जल में प्रतिफलन होती देखिक तीर बिंधा पड़ो एवं द्रौपदी को स्वयंवर बहुत करवाक पड़ो। तेणु आपे गोटे जिन सब गोटे कथा कही चलती कनसेट्रेट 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 सब कौन कर ध्यानस्थ कुरुकर्माणी समस्ते कौन कर जोगस्थ कुरुकर्माणी कहते आपण माने से शब्द सहित सबुबले ध्यान करंतु। पिला माने जत बले स्कूल रु बाहर करी आसी करी पहुंचिथिबे घर भीतर पिला स्कूल ले जाई करी पहुंचिबे प्रथमे कोन करबा ना प्रार्थना क्लास रे करबा उद्देश्य होउछि कोन ना इतस्तत हेइ करी थिबा मनटा को प्रथमे आपण कंसेंट्रेट करबे कोनो से को निर्दिष्ट वस्तु भीतर निर्दिष्ट आलोक उपरे भगवान को उपरे तापर से माने को गाने करे विद्या शिक्षा देबे कारण से माने आसला बेळ को विभिन्न प्रकार बाटरे सकाळ आरंभ करे रात उठिला पर ठारु ए पर्यंत अनेक चिंता चेतना भितरे से माने गुरु गुरु थांती तांकर मन को आपण माने किछि परिमाण रे आश्वस्त करिवे तांको कंसेंट्रेट करिया पई कहंती मेडिटेट करिया पई प्रार्थना करिया पई कहंती। तेणु ये प्रार्थना गतानुगतिक पद्धति रे से माने जानती पिला माने प्रार्थना करंती प्रतिदिन प्रार्थना करंती प्रार्थना करिवार भूल नाही तेणु प्रार्थना कर सारापर मध्य से जिनस मत ये शिकाओ साई ए मोर धन जन लोड़ा ना मत ये शिकाओ साई हे मोर धन जन लोड़ा ना तेणु चिंता करेटी प्रार्थना करुच भगवान को आम किसी ना साई मान स्वामी प्रभु मत ये शिखाओ मोर धन जन कि दरकार ना किंतु जो से पाठ सरी जा सारापर कलेज को आसवे आउ प्रार्थना ना कनसेट्रेसन ना सीधा सड़क जाकर पहुंचे पाठ पढ़े जी तापर कि समय पाठ नहीं डिग्री ने सर्टिफिकेट पाइक चाकरी करेंगे गोल्ड मेडालीस्ट होते हैं आसिक पहुंचे ह्वाट ह्वाट मेडिटेशन ट्रांसफर आपड़ी कई जन पचार ध्यान ना से कौन से जिन कौन कौन आम लाभ अच्छी खाई पीकर निजे बचे बापर ना से ध्यान रू कौन मिल तेणु कौन करवा जीवन में एमती कम करवा डेईवा तार भितर आम खुशी अच्छु ये ध्यान रू कौन मिल तेणु एभलिया शब्द सहित एभलिया गतानुगतिकता सहित आपण मैंने परिचित केवल परिचित नुहे जीवन में आपण मैंने शिखिंट शिखई बाट बतई आर भितर जीवन गतानुगतिकता भितर आप जीवन में अनेक किसी देखी आज आम एक सुंदर आलोचना भितर को जी अफकोर्स तार्किक तर्क रु सृष्टि दुई जन भितर जुक्ति हम जड़े कहूँ मोर शिक्षा हूँ एडुकेशन इज एव्रीथिंग जुगु मु सबकि आउ जड़े ध्यान संचरणकारी ध्यान रिसर्च करुवा लोक आउ जड़े
ସେ ହେଉଛି ଯେ କି ଧ୍ୟାନର ପକ୍ଷପାତି, ସେ କହୁଛନ୍ତି ଯେ ଧ୍ୟାନ ଯୋଗ ଏସବୁ ଜିନିଷ ଦରକାର। ତେଣୁ ଏଇ ଦୁଇ ଜଣଙ୍କ ଭିତରେ ଯୋଉ ସାଧାରଣ ମନୋମାଳିନ୍ୟ ଆସେ, ସାଧାରଣ ଭାବରେ ଆସିକିରି ପହଞ୍ଚେ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରେ ଉତ୍ସାରିତ, ତିନିଟା ଯାଙ୍କ ଏକା, ଦୁଇଟା ଯାଙ୍କର ଶବ୍ଦ ଏକା, ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କିନ୍ତୁ ତଥାପି ମଧ୍ୟ ଆପଣମାନେ ଦେଖୁଛନ୍ତି ତାଙ୍କ ଭିତରେ ସାଧାରଣ ଭାବରେ ଚେତନାଗତ ଭାବରେ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଆସେ। ଗୋଟେ ତର୍କିକ ବିଷୟ ହୃଦୟ ନେଇକରି, ମନ ନେଇକରି ଟିକେ କ୍ଲିଅରଲି ଶୁଣିବା, ହଠାତ୍ ଆସିକରି ପହଞ୍ଚିଛି ଅବଶ୍ୟ ଆ ଉପରେ ମିନିମମ ଦୁଇଟା ଏପିସୋଡ ଅଲରେଡି ଇଂରାଜୀ, ତାର ଏନଲାର୍ଜ ଭର୍ସନ ଆମେ ତାକୁ ସୁନ୍ଦର ଭାବରେ ଏକ ବିସ୍ତୃତ ଭାବରେ କରିବାର ପ୍ରଚେଷ୍ଟା କରୁଛୁ ସନ୍ଧ୍ୟାବେଳେ। ବଡ଼ ସୁନ୍ଦର ଆଲୋଚନା, କେବଳ ତାକୁ ଆପଣମାନେ ବହୁତ ଜ୍ଞାନୀ ଲୋକ ବସିଛନ୍ତି ଭିତରକୁ ନବା, କୋଉଠି ପ୍ରକୃତରେ ଅସୁବିଧା ହେଉଛି ଆଉ ଶ୍ରୀ ଅରବିନ୍ଦ ମା ତାକୁ କୋଉଠି କନକ୍ଲୁଡ କରୁଛନ୍ତି, ଦିସ୍ ଇଜ୍ ହ୍ୱାଟ୍ ଦ ଟପିକ୍ ୱି ଆର୍ ଗୋଇଂ ଟୁ ଡିସ୍କସ୍। କିଛି ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ମଧ୍ୟ ଗୋଟେ ଟପିକ୍ ଯାଇକରି ପହଞ୍ଚିଥିଲା, ମହାଭାରତ ଯୁଦ୍ଧ ପାଇଁ ଦାୟୀ କିଏ, ବଡ଼ ସୁନ୍ଦର ଟପିକ୍। ଏ ଟପିକ୍ରୁ ଆପଣମାନଙ୍କୁ ପାଥୱେରେ ଆମର ଗ୍ରୁପରେ ଛାଡ଼ି ଦିଆଯାଇଥିଲା, ମହାଭାରତ ଯୁଦ୍ଧ ପାଇଁ ଦାୟୀ କିଏ, ସେ କି ସୁନ୍ଦର ଭାବରେ ଆଲୋଚନା ହେଇଯାଇଛି। ଶେଷକୁ ମା ଶ୍ରୀ ଅରବିନ୍ଦ ତା ଭିତରେ କହୁଛନ୍ତି କ'ଣ, ତାକୁ ଆମେ ଯାଇକି ନଉଛୁ। ଠିକ୍ ସେହିଭଳି ଆମେ ଏକ ତାର୍କିକ ଆଲୋଚନା ଭିତରକୁ ଯିବା, ଏଡୁକେସନ ଭର୍ସେସ୍ ମେଡିଟେସନ, ତାକୁ କରିସାରିଲା ପରେ ତାପରେ ମା ଶ୍ରୀ ଅରବିନ୍ଦ କୋଉଠି କନକ୍ଲୁଡ କରୁଛନ୍ତି ତାହାକୁ ଆଲୋଚନା କରିବାକୁ ଯିବା। ନିଶ୍ଚିତ ଭାବରେ ତାର୍କିକତା ଆପଣମାନେ ବସିକରି ପହଞ୍ଚିବେ, ସବୁଦିନ ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ଶୈଳୀର, ଭିନ୍ନ ଭିନ୍ନ ଆକାରର, ଭିନ୍ନ ଭିନ୍ନ ପରିଧିର, ଭିନ୍ନ ଭିନ୍ନ ଫର୍ମାଟର ଆଲୋଚନା ଆମେ ଶୁଣିବାକୁ ମାଙ୍କୁ ପ୍ରାର୍ଥନା କରିବା, ନଚେତ ଗତାନୁଗତିକତା ଭିତରେ ଆମେ କେବଳ ରହିଯିବା, ତାରି ଭିତରେ ଆମେ ବନ୍ଦୀ ହେଇଯିବା, ଲାଷ୍ଟକୁ ଭଲ ଲାଗିବନି, ବୋର୍ ଲାଗିବ। କିନ୍ତୁ ଯେତେବେଳେ ଆପଣ ଏତେ ସମୟ ନଷ୍ଟ କରିକିରି, ସମୟର ମଧ୍ୟ ଆପଣଙ୍କର ବହୁତ ମୂଲ୍ୟ ଅଛି, ଏତେ ଗଭୀରତମ ଭାବରେ ବସି ଶୁଣୁଛନ୍ତି, ତେଣୁ ଦିନକୁ ଦିନେ ପ୍ରବେଶ କରନ୍ତୁ, ପରବର୍ତ୍ତୀ ଏକ ସମୟରେ ଆସିକରି ପହଞ୍ଚିବା। କଣ୍ଟିନ୍ୟୁଅସ୍ଲି ଆମେ ଶୁଣିବା ସାଇକିକ୍ ଟ୍ରାନ୍ସଫର୍ମେସନ, ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ, ଆମର ସୁପରମେଣ୍ଟାଲ ଟ୍ରାନ୍ସଫର୍ମେସନ, ବିଭିନ୍ନ ଧୀରେ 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 ଆମେ ତା ଭିତରକୁ ପଶିବା, ଯେ ପକ୍ଷୀ ଉଡ଼େ ଯେତେ ଦୂର। ତେଣୁ କେମିତି ହବ, ଆମେ ସିନା ଜାଣିଲା ମାନେ ଆକୁ କରିବୁ? ମୁଁ ଆପଣଙ୍କୁ ଦେଇକି ଚାଉଳ ନେଇକି ଦେଇଦେବି, ପାଣି ନେଇକି ଦେଇଦେବି, ଚୁଲି ନେଇ ଦେଇଦେବି, ଆପଣ ବହୁ କଷ୍ଟରେ ଯଦି ହବ କାହାକୁ ପଚାରିକିରି ଆପଣ କ'ଣ କରିବେ ନା, ସାଧାରଣ ଭାବରେ ଭାତ ଦୁଇଟା ଖଣ୍ଡିଆ କାବରା କରି ରାନ୍ଧିଦେବେ, କିନ୍ତୁ ବିରିୟାନୀ ରାନ୍ଧି ପାରିବେନି, ପଲଉ କରିପାରିବେନି, କି ଖେଚୁଡ଼ି ଖେଚୁଡ଼ି କରିପାରିବେନି, କାହିଁ କରିପାରିବେନି, ସେଟା ନ କରିପାରିବାର ମାନ ରୁଷିକତା ନୁହେଁ, କରିବାକୁ ଖାଇବାକୁ ଇଚ୍ଛା ନୁହେଁ ତାହା ନୁହେଁ, କାରଣ ମୁଁ ତାକୁ ଜାଣିନାହିଁ। ତେଣୁ ଜଣେଇ ଦେବା ବେଳେ ଯେତେବେଳେ ଜାଣିଯିବେ, ତେଣୁ ଆପଣଙ୍କୁ ଆସିବା ଆରମ୍ଭ କରିବ, ଉଡ଼ିବାକୁ ଚେଷ୍ଟା କରିବେ। ତେଣୁ ଏ ଜିନିଷ ଭିତରେ ଅଛି, କୋଉଠି ଆମର ଅଛି, କୋଉ ଜାଗାକୁ ଆମେ ଯିବା ଉଚିତ। ଆପଣ ଜାଣିଛନ୍ତି ପ୍ରଥମରୁ ଆପଣ ଏଜୁକେସନ ହେଉଛନ୍ତି, ସେମାନଙ୍କୁ ଧ୍ୟାନସ୍ଥ ହେଇକି ଯୋଗସ୍ଥ କୁରୁକର୍ମ ଆଣି ସେଣୁ ସମସ୍ତେ କରୁଛନ୍ତି। ମା କହୁଛନ୍ତି ୱାର୍କ ଡନ୍ ଇନ୍ କଣ୍ଟାକ୍ଟ ଇଜ୍ ମେଡିଟେସନ। ମା ମେଡିଟେସନର ସଂଜ୍ଞା ହେଉଛି କ'ଣ ନା, ଯୋଉ କାମ କରିବେ, ପାଠ ପଢ଼ିବା ମଧ୍ୟ ଗୋଟେ କାମ, କାହା ସହିତ ନା ଭଗବାନଙ୍କ ସହିତ ସଂଯୁକ୍ତ ହେଇକିରି ଆପଣ କ'ଣ କରିବେ ନା, ସେ ପାଠ ପଢ଼ିଲେ ସିଏ ହେଇଯିବ ଆପଣଙ୍କର କ'ଣ ହେଉଛି ନା, ଧ୍ୟାନ ମେଡିଟେସନ। ୱାର୍କ ଡନ୍ ଇନ୍ କଣ୍ଟାକ୍ଟ ଇଜ୍ ମେଡିଟେସନ, ୱାର୍କ ଡନ୍ ଇନ୍ ଟ୍ରୁ ସ୍ପିରିଟ୍ ଇଜ୍ ମେଡିଟେସନ। ପାଠ ପଢ଼ୁଛି, ପଢ଼ିବି, ମୋର ପାଠର ଲକ୍ଷ୍ୟ ବୁଝିବି, ପାଠର ଉଦ୍ଦେଶ୍ୟ ବୁଝିବି, ଜୀବନର ଉଦ୍ଦେଶ୍ୟ ବୁଝିବି, କ'ଣ ପାଇଁ ମୁଁ ପାଠ ପଢ଼ୁଛି, ପାଠ ସହିତ କେମିତି କ'ଣ ମୁଁ ସନ୍ତୁଷ୍ଟ, ସବୁଯାକ ବୁଝିକରି ଯିବି। ଟ୍ରୁ ସ୍ପିରିଟ୍ରେ କାମ କରିବା ହେଉଛି ଧ୍ୟାନ। କିନ୍ତୁ ପାଠ ପଢ଼ିଥିବା ଲୋକଟାଏ ବର୍ତ୍ତମାନ ଧ୍ୟାନକୁ କନ୍ସେନ୍ଟ୍ରେଟେଡ୍ ହେଇକିରି ଟ୍ରୁ ଆଟିଚ୍ୟୁଡ୍ ନେଇକରି ଭଗବାନଙ୍କ ସହିତ ମିଶିକିରି କାମ କଲେ ହେଇଯାଏ ମେଡିଟେସନ। ବର୍ତ୍ତମାନ ସେ କ'ଣ କରୁଛି ନା, ଯୁକ୍ତି କରୁଛି ଧ୍ୟାନ ସହିତ, ତା ମାନେ ଗୋଟାଏ ଜିନିଷ ଏପଟରେ କର୍ମ ଅଛି, ତା ସହିତ ଯଦି ଯୋଡ଼ି ହବାଟା ଆଉ ଯୋଡ଼ି ହବାର ଆଟିଚ୍ୟୁଡ୍ଟା ମିଶିଯିବ, ସେ ଧ୍ୟାନ ହବ। ତେଣୁ ଧ୍ୟାନ ମାଇନସ୍ କର୍ମ, ଧ୍ୟାନ କର୍ମ ପ୍ଲସ୍ ଆଟିଚ୍ୟୁଡ୍ କିମ୍ବା ୟୁନିୟନ, ଇଏ ଦୁଇଟା ଆଟିଚ୍ୟୁଡ୍ ଏବଂ ୟୁନିୟନ, ଇଏ ଦୁଇଟାକୁ ମିଶେଇ ଦେଲେ ହେଇଯାଉଛି ଧ୍ୟାନ। ଅତେ ଧ୍ୟାନ ଆଉ କର୍ମ ଭିତରେ ଯୁକ୍ତି କରିବାର କିଛି ନାହିଁ, କାରଣ ଦୁଇଟା ଭିତରେ ଗୋଟାଏ ଜିନିଷ ଲେଖୁଥିବ, ଯୋଉ ପ୍ଲସ୍ ଆପଣ ଦୁଇଟା ଜିନିଷକୁ ଯୋଡ଼ିଛନ୍ତି, କୋଉଟାକୁ, ଗୋଟେ ହେଉଛି ୟୁନିଅନ୍ ୱିଥ୍ ଦ ଡିଭାଇନ୍, ୱାର୍କ ଡନ୍ ଇନ୍ କଣ୍ଟାକ୍ଟ, ସେଇ ଯୋଉ କଣ୍ଟାକ୍ଟ ଭଗବାନଙ୍କ ସହିତ କଣ୍ଟାକ୍ଟଟାକୁ, ଆଉ ଆଟିଚ୍ୟୁଡ୍ଟାକୁ, ଇଏ ଦୁଇଟାକୁ ଛାଡ଼ିଦେଲେ କ'ଣ ହବ ନା, କର୍ମ କର୍ମ ବାଟରେ, ଯୋଗ ଯୋଗ ବାଟରେ। କିନ୍ତୁ ସେ ଦୁଇଟାକୁ ଛାଡ଼ି ଦେଇକରି ଏଜୁକେସନିଷ୍ଟ ଆଜି ମେଡିଟେସନିଷ୍ଟ ସହିତ ଯୁକ୍ତି କରୁଛି ଯେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ, କେମିତି କେତେ ବାଟ ଯାଉଛି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ମା ଶ୍ରୀ ଅରବିନ୍ଦ ତାକୁ କେମିତି କନକ୍ଲୁଡ କରୁଛନ୍ତି, ଦିସ୍ ଇଜ୍ ଦ ଟପିକ୍ ଅଫ୍ ଆୱାର ଡିସ୍କସନ। ତେଣୁ ଆରମ୍ଭରୁ ଆମେ ଗୋଟାଏ ଜିନିଷ ଜାଣିବା, ଏ ହେଉଛି ଏକ ସୁନ୍ଦର ତର୍କ, ସୁନ୍ଦର ତର୍କ ଦୁଇଟା ମେଥଡ ଉପରେ ତର୍କ ହେଉଛି, ତେଣୁ ସେ ତର୍କ ଭିତରକୁ ଆମେ ପ୍ରବେଶ କରିବାର ପ୍ରଚେଷ୍ଟା କରିବା। ତେଣୁ ଆମେ ଜାଣିଲେ ଏଡୁକେସନ ଆଉ ମେଡିଟେସନ, ଏଡୁକେସନ ଉପରେ ଆମେ ଅନେକ ଜିନିଷ ଜାଣିଛନ୍ତି, ଶୁଣିଛନ୍ତି, କ'ଣ ଶୁଣିଛନ୍ତି ନା, ସା ବିଦ୍ୟା ଯାହା ବିମୁକ୍ତ ହେ, ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସା ବିଦ୍ୟା ଯାହା ବିମୁକ୍ତ ହେ, ସେଇ ହେଉଛି ବିଦ୍ୟା ଯିଏକି କ'ଣ କରୁଛି ନା ମୁକ୍ତି ଦେଉଛି।
ତେଣୁ ଆମେ ବର୍ତ୍ତମାନ ବିଦ୍ୟାକୁ କଣ ଜାଣିଛୁ, ସା ବିଦ୍ୟା ଯା କଣ ଯାହା ଚାକିରି ପାଇଁ, ଫର୍ ଜବ୍। ତେଣୁ ଆମେ ସେଇଆକୁ ଦେଖୁଛୁ, ଯାହାକୁ କହିଲେ ପଇସା ରୋଜଗାର, ଫର୍ ଆର୍ଣ୍ଣିଂ ଫର୍ ଜବ୍, ଏଇଆକୁ ଆମେ ବିଦ୍ୟା ଭାବି ଭାବୁଛୁ। ତେଣୁ ତାପରେ ସେକେଣ୍ଡ ଡେଫିନେସନ୍ ହେଉଛି, ଆପଣମାନେ ଶୁଣିଛନ୍ତି, ଏଡୁକେସନ୍ ଇଜ୍ ଦ ମାନିଫେଷ୍ଟେସନ୍ ଅଫ୍ ପରଫେକ୍ସନ୍ ଇନ୍ ମ୍ୟାନ୍। ମଣିଷ ଭିତରେ ମାନିଫେଷ୍ଟେସନ୍ ଅଫ୍ ପରଫେକ୍ସନ୍, ପରଫେକ୍ସନ୍ ତ ନାହିଁ, ମାନିଫେଷ୍ଟ ତ ହେଇନାହିଁ, ଅନମାନିଫେଷ୍ଟ ଅବସ୍ଥାରେ ରହିଛି, ପୂର୍ଣ୍ଣତା ଆସିନାହିଁ, ଇଟ୍ ଇଜ୍ ନେକ୍ସଟ ଟୁ ଇମ୍ପସିବୁଲ। ତେଣୁ ଦୁଇଟା ଜିନିଷ ହେଇନାହିଁ ବୋଲିକରି ବର୍ତ୍ତମାନ ଏଜୁକେସନର ଲକ୍ଷ୍ୟ ହେଉଛି ସେଇଆ। ତେଣୁ ଏଜୁକେସନ ବର୍ତ୍ତମାନ ସେ ପରଫେକ୍ସନକୁ, ପୂର୍ଣ୍ଣତାକୁ, ବିମୁକ୍ତିକୁ ତାକୁ ଛାଡ଼ି ଦେଇକରି କହୁଛି କ'ଣ ନା, ମୁଁ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ କହୁଛନ୍ତି ଶିର ନାସ୍ତି ଶିର ପଡ଼ା ପୀଡ଼ା, ଏଇଭଳି ଅବସ୍ଥା ଭିତରେ କ'ଣ ହେଇଛି ନା, ଏମିତି ଜାଗାରେ ତ୍ରିଶଙ୍କୁର ସ୍ୱର୍ଗ ଭିତରେ ଯେମିତି ସେ ଝୁଲିବା ଆରମ୍ଭ କରୁଛି, ଯେଉଁଥିରେ କି ନା ଉପରକୁ ଯାଇପାରୁଛି ନା ତଳକୁ ଯାଇପାରୁଛି, ତଥାପି ଅଛି, କିନ୍ତୁ ଆପଣମାନଙ୍କର ଶବ୍ଦ, ଆପଣମାନଙ୍କର ସଂଜ୍ଞା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣ ଭିନ୍ନ ପରିଧିର, ଭିନ୍ନ ଚରିତ୍ରର, ଭିନ୍ନ ଦିଶାର, ଭିନ୍ନ ସ୍ୱପ୍ନର, ଭିନ୍ନ ଆଦର୍ଶର ଆପଣମାନେ ହେଉଛନ୍ତି ପ୍ରତିଭୁ, ଯାହାକୁ ନେଇଛନ୍ତି ଜାଣିଛନ୍ତି, କିନ୍ତୁ ତଥାପି ମଧ୍ୟ ଯେତେବେଳେ ଆଲୋଚନା ହେଉଛି ତା ଭିତରେ ଜାଣନ୍ତୁ ଆମ ଭିତରେ କୋଉଠି କିଛି ପ୍ରୋବ୍ଲେମ୍ ଅଛି, ଯାହାକୁ କି ଆମେ ତାକୁ ଯେଉଁଥିପାଇଁ କି ଏଜୁକେସନ ଅହଙ୍କାର କଲେ ମଧ୍ୟ ଇଟ୍ ଇଜ୍ ଏ ଅନଫୁଲଫିଲ୍ଡ ୱାନ୍। କାରଣ ଅଲରେଡି ଆପଣଙ୍କୁ ସେଇ ଜିନିଷ କହିଲେଣି, ଏଜୁକେସନ ପ୍ଲସ୍ ଆଟିଚ୍ୟୁଡ୍ ଆଣ୍ଡ ୟୁନିଅନ୍, ଏ ଦୁଇଟା ଯାକ ମିଶିଲେ ପରଫେକ୍ସନ ମେଡିଟେସନ ହେଉଛି, ଯେଉଁଟାକି ମେଡିଟେସନ ସମ୍ପୂର୍ଣ୍ଣ ନୁହେଁ, ମେଡିଟେସନ ହେଉଛି ମାତ୍ର ଗୋଟିଏ ମେଥଡ। ତେଣୁ ଏଇ ଜିନିଷ ବର୍ତ୍ତମାନ କହୁଛି, ସେ ଯୋଉ ଆଟିଚ୍ୟୁଡ୍ ନାହିଁ କିମ୍ବା ସ୍ପିରିଟ ନା, ସ୍ପିରିଟ ନା, ଟ୍ରୁ ସ୍ପିରିଟ ନାହିଁ, କିମ୍ବା ଦ୍ୱିତୀୟ ଜିନିଷ ହେଇଛି କ'ଣ ନା, ଯୋଉ ପରଫେକ୍ସନ ନାହିଁ, ମାନିଫେଷ୍ଟେସନ ନାହିଁ, କିଛି ନାହିଁ, ତଥାପି ମଧ୍ୟ ଏଜୁକେସନ କହୁଛି କ'ଣ ନା, ମୁଁ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ଆମେ ସେଇ ବିଷୟକୁ ଧୀରେ ଧୀରେ ଯିବା, ଗୋଟେ ସୁନ୍ଦର ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ଯେଉଁମାନେ ଏଡୁକେସନ ଭିତରେ ରହୁଛନ୍ତି, ଏଡୁକେସନିଷ୍ଟ ପିଲା, ସେମାନେ କହୁଛନ୍ତି ଗୋଟେ ଗୋଲ୍ଡ ମେଡାଲିଷ୍ଟ ପିଲା ସହିତ ଜଣେ ଧ୍ୟାନ ଗୁରୁଙ୍କର ଦୁଇଟା ଯାଙ୍କର ଜଷ୍ଟ ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ ହେଉଛି, ଆମେ ତାକୁ ଶୁଣିବା। ଏଡୁକେସନ ଇଜ୍ ଇମ୍ପୋର୍ଟାଣ୍ଟ। ପ୍ରଥମରେ ଯୋଉ ଏଜୁକେସନକୁ ଯିଏ ସବୁକିଛି ଭାବୁଛି, ଏଡୁକେସନ ଇଜ୍ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ମଧ୍ୟ ସେପଟେ ଯୋଉ ସିଏ ଯୋଉ ଭଦ୍ର ବ୍ୟକ୍ତି ବସିଛନ୍ତି ସେପଟେ, ସିଏ କହୁଛନ୍ତି, ପ୍ରଥମେ କହୁଛନ୍ତି, ଇଏ କହୁଛନ୍ତି ନମସ୍କାର, ସିଏ କହୁଛନ୍ତି ବି ବ୍ଲେସ୍ଡ, ନୂଆ ପିଲାଟି ଯାଇକି କହୁ ଯୁକ୍ତି କରୁଛି, କହୁଛନ୍ତି ଏଡୁକେସନ ଇଜ୍ ଇମ୍ପୋର୍ଟାଣ୍ଟ। ଶିକ୍ଷାବିତ୍ କହୁଛନ୍ତି ଏଡୁକେସନ ଇଜ୍ ଇମ୍ପୋର୍ଟାଣ୍ଟ। ସାଙ୍ଗେ ସାଙ୍ଗେ ସେପଟର ମେଡିଟେସନିଷ୍ଟ କହୁଛନ୍ତି, ୟୋଗୀ, ଏଡୁକେସନ ଇଜ୍ ଇମ୍ପୋର୍ଟାଣ୍ଟ ବଟ୍ ମେଡିଟେସନ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ। ଏଠି କହିବା ବାହୁଲ୍ୟରେ ଯେଉଁମାନେ ଅଛନ୍ତି ସେ କେବଳ ଯୋଗ ଭିତ୍ତିକ, ଯୋଗର ଅନେକ ଆଗକୁ ଆପଣମାନେ ଯାଇକରି ବର୍ତ୍ତମାନ ଆସିକରି ସୁପ୍ରାମେଣ୍ଟାଲ ସ୍ତରରେ ଆସିକରି ପହଞ୍ଚିବା ପାଇଁ ବସିଲେଣି, କିନ୍ତୁ ଏନିୱେ ତାହାକୁ ଯିବା ପୂର୍ବରୁ ବେସିକ୍ ଡିଫରେନ୍ସଟା ଜାଣିବା। କାରଣ ଆମେ ଏଠି ଯୋଉ ଆଲୋଚନା କରୁଛନ୍ତି, ଏଠି ହାଉସ୍ ଅଫ୍ ଦ ସ୍ପିରିଟ୍ ନ୍ୟୁ କ୍ରିଏସନ ସାବିତ୍ରୀର ପଢ଼ୁନାହାନ୍ତି, ଆମେ ବର୍ତ୍ତମାନ ପଢ଼ିବାକୁ ଚାହୁଁଛନ୍ତି କ'ଣ ନା, ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସାଧନାର ପଥ। ସାଧନାର ପଥ ମାନେ ପଥ ପଡ଼ିଛି, ଯୋଉ ସାଧନାର ପଥ ମୁଁ କେମିତି କରିବି, କେମିତି ଚାଲିବି ବାଟ ଦିଓ ମା ଧୈର୍ଯ୍ୟ ଶେଷ। ତେଣୁ ବାଟ କେମିତି ଚାଲିବି, ଇଏ ହେଉଛି ଶିକ୍ଷା। କିନ୍ତୁ ଶନିବାର ରବିବାର ଆମେ ଯେତେବେଳେ ବହି ଖେଳାଉଛୁ ସେତେବେଳେ ହେଉଛି କ'ଣ, ଚେତନାର ସୁପ୍ରିମ୍ ସ୍ତରର ଚେତନା ବିଷୟରେ ଆମେ ଆଲୋଚନା କରୁଛନ୍ତି, ହାଉସ୍ ଅଫ୍ ଦ ସ୍ପିରିଟ୍ ନ୍ୟୁ କ୍ରିଏସନ୍ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କରିଛନ୍ତି। କିନ୍ତୁ ଏଠି ଆମେ ଯାହା ଆଲୋଚନା କରୁଛନ୍ତି, କେମିତି ମୁଁ ବାଟ ଚାଲିବି, ସେଇ ଜିନିଷ ମୁଁ ଶିଖିବା ପାଇଁ ଚାହୁଁଛି, ତାର ଭିନ୍ନ ଭିନ୍ନ ଅଧ୍ୟାୟ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଯାଉଛନ୍ତି। ତେଣୁ ମେଡିଟେସନିଷ୍ଟ କହୁଛନ୍ତି, ମେଡିଟେସନିଷ୍ଟ ବୋଲିକି ମୁଁ କହୁଛି, ୟୋଗୀର ଇନିସିଆଲ ଅବସ୍ଥାରେ ସେମାନେ ତାକୁ ଭାବିଛନ୍ତି ସବୁକିଛି, ଯେମିତି ଆପଣମାନେ ଭାବନ୍ତି ଯେ କିଛି ଲୋକ ଭାବୁଛନ୍ତି ନିର୍ମାଣ ହେଉଛି ସବୁକିଛି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନିର୍ମାଣ ଆମ ରାସ୍ତାରେ ପଡ଼ିବ, କିନ୍ତୁ ତେଣୁ ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଯୋଉ ଜାଗାରେ ଚାଲିଛୁ, ଯୋଉ ସାଧନାର ପଥ ଚାଲିଛୁ, ସେ ବାଟରେ କୋଉଠି ଗୋଟେ ବଡ଼ ଷ୍ଟପେଜ୍ ପଡ଼ିବ, ତାକୁ ଆମେ ଯାଇକି ଛୁଇଁ ଦେଇକି ପଳେଇ ଯିବା, ତେଣୁ କିଛି ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ, ସେହି ଆପଣଙ୍କର ସର୍ବେ ସର୍ବା ନୁହେଁ। ତେଣୁ ଏଠି ମଧ୍ୟ କହୁଛନ୍ତି, ଏକ ତ ହେଉଛି ଏଡୁକେସନ ଜମା ଫୁଲଫିଲମେଣ୍ଟ ନାହିଁ, ଅହଙ୍କାରରେ ପରିପୂର୍ଣ୍ଣ। ସେକେଣ୍ଡ ର ଷ୍ଟେପ୍ ହେଉଛି ମେଡିଟେସନିଷ୍ଟ, ସେମାନେ ହେଉଛନ୍ତି କେବଳ ଧ୍ୟାନ ଭିତରେ, ଧ୍ୟାନର ଲେବୁଲ ୱାନ୍ ଲେବୁଲ ଟୁ ଆସିବ, କେମିତି କ'ଣ ଆସୁଛି, ଯେମିତି ଆପଣଙ୍କର ଇଏରେ କରୁଛନ୍ତି ଟେମ୍ପରେଚର ମାପୁଛନ୍ତି, ଯେତେବେଳେ ସେତେବେଳେ କ'ଣ ହେଉଛି ନା, ଦେଖୁଛନ୍ତି ପାରଦର ସ୍ତମ୍ଭ କେତେ ଉଠୁଛି କେତେ ପଡ଼ୁଛି, ସେଇ ଅନୁପାତରେ ବିପି ମାପୁଛନ୍ତି, ନହେଲେ ଟେମ୍ପରେଚର ମାପିବା ଆରମ୍ଭ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କହୁଛନ୍ତି, ଇଟ୍ ଇଜ୍ ଏଜୁକେସନ ଇଜ୍ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ଜୀବନର ଦିଶା ବଦଳେଇ ଦେବ, ଏଜୁକେସନ ଇଜ୍ ଇମ୍ପୋର୍ଟାଣ୍ଟ ବଟ୍ ନଟ୍ ଏଭ୍ରିଥିଙ୍ଗ, ମେଡିଟେସନ ଇଜ୍ ମଚ୍ ମୋର୍ ଇମ୍ପୋର୍ଟାଣ୍ଟ, ମୋର୍ ଇମ୍ପୋର୍ଟାଣ୍ଟ। ତାପରେ ସେକେଣ୍ଡ ଏ କଥା ଶୁଣିସାରିଲା ପରେ ଏଡୁକେସନିଷ୍ଟ କହୁଛନ୍ତି, ଏଡୁକେସନ ଟ୍ରାନ୍ସଫର୍ମସ ମି, ମେଡ୍ ମି ସିଭିଲାଇଜ୍ଡ।
ଏଜୁକେସନ କ'ଣ କରିଛି ନା ମୋତେ ରୂପାନ୍ତରିତ କରିଦେଇଛି। କେଉଁଥିରୁ ରୂପାନ୍ତରିତ କରିଦେଲା ନା ଅନ୍ଧ ହେଇକରି ଗୋଟେ ଗାଁରେ ବୁଲୁଥିଲି, ପାଠଶାଠ ନଥିଲା, ବର୍ତ୍ତମାନ କ'ଣ ହେଉଛି ରାଜୁ ବନି ଗୟା ଜେଣ୍ଟଲମ୍ୟାନ। ଏହାକୁ ସେ ଭାବୁଛି ଟ୍ରାନ୍ସଫର୍ମ ହେଇଯାଇଛି, କାହିଁକି ଗାଁର ଅମାନିଆ ଅବୁଝା ଗୋଟେ ହଳ କରୁଥିବା ପିଲା ଲୋକର ପୁଅଟାଏ ବର୍ତ୍ତମାନ ଆସିକରି ଏଜୁକେସନିଷ୍ଟ ହେଇକରି ହୁଏତ ଗୋଲ୍ଡ ମେଡାଲିଷ୍ଟ ହେଇଛି ବା ଏମିତି ଗୋଟେ ବଡ ଚାକିରିଟାଏ ପାଇଯାଇଛି। ତେଣୁ ସେ ଭାବୁଛି ଦିସ୍ ଇଜ୍ ଟ୍ରାନ୍ସଫର୍ମେସନ, ତା ଦୃଷ୍ଟିରେ ସେ ହେଉଛି ଟ୍ରାନ୍ସଫର୍ମେସନ। ସେ କହୁଛି ଏଟା ଏଜୁକେସନ ମୋତେ ଟ୍ରାନ୍ସଫର୍ମ କଲା ଆଣ୍ଡ ମେଡ୍ ମି ସିଭିଲାଇଜଡ୍। ପ୍ୟାଣ୍ଟ ପିନ୍ଧିବା ଶିଖିଲି, ସେଠି ଲଙ୍ଗଳାଙ୍ଗିରି ବୁଲୁଥିଲି, ଏଠି ସେ ପ୍ୟାଣ୍ଟ ପିନ୍ଧି, ଏଇ ହେଉଛି ସିଭିଲାଇଜେସନ ତାଙ୍କ ଦୃଷ୍ଟିରେ। ପ୍ୟାଣ୍ଟ ପିନ୍ଧିକିରି ବୁଲିଲି, ସେଠି ଯାଇକିରି ବୁଲିବା ଆରମ୍ଭ କରୁଥିଲି, ଏଠି ସାଇକେଲ ଚଢ଼ିଥାନ୍ତି, ମୋ ଭାଗ୍ୟରେ ଥିଲା ମୁଁ ବର୍ତ୍ତମାନ କାର୍ ଚଢ଼ି ବୁଲୁଛି, ବର୍ତ୍ତମାନ ଭଲ ଭାଗରେ ରହୁଛି, ଭଲ ଭଲ ଜୋକରେ ଯାଉଛି। କିନ୍ତୁ ସିଭିଲାଇଜ କ'ଣ ହେଉଛି ନା ରାତିରେ ବସିକିରି ମଦ ପିଇ ଆସୁଛି, ଅତ୍ୟାଚାର କରୁଛି, ଏଣେ ତେଣେ କ'ଣ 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 ସବୁ ଜାଣିଛନ୍ତି, କିନ୍ତୁ ଦେ ଫିଲ୍ ଦେ ଆର୍ ସିଭିଲାଇଜ, ଓକେ ୱି ଆକ୍ସେପ୍ଟ। ତାପରେ ସେଇଠି ମେଡିଟେସନିଷ୍ଟ କହୁଛନ୍ତି ମତେ ମଧ୍ୟ ଏଡୁକେସନ ଟ୍ରାନ୍ସଫର୍ମେସନ କରିଛି, ଯଦି ମୁଁ ଏଜୁକେସନ ନ ପହଞ୍ଚିଲି ପାଠ ପଢ଼ିଥାନ୍ତି। ସାବିତ୍ରୀ ଲାଇଫ ଡିଫାଇନ ସିନ୍ଥେସିସ ଅଫ ଯୋଗ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର କିଏ ସେ, ମୁଁ କିଏ ସେ। ତେଣୁ ଏଡୁକେସନ ମତେ ଟ୍ରାନ୍ସଫର୍ମ କରେଇଲା, କରିକିରି କ'ଣ କରିଛି ଆଣ୍ଡ ମେଡ୍ ମି ରିଅଲାଇଜ। ତୁ ଯୋଉ ସିଭିଲାଇଜ ବୋଲିକିରି କହୁଛୁ କ'ଣ ନା ପୋଷାକ ତଳେ ସବୁଯାକ ଲଙ୍ଗଳା। ତେଣୁ ଯେତେବେଳେ କହୁଛନ୍ତି ଅନ୍ଧାର ରାତି ଅନ୍ଧାର ହେଇଗଲା ପରେ ପାପଟା ମୋର ଯେତେବେଳେ ପୁଣ୍ୟ ପୁଣ୍ୟଟା ମୋର ପାପରେ ପରିବର୍ତ୍ତନ ହେଇଯାଏ, ମୁଁ ହେଉଛି ସିଭିଲାଇଜ, ତଥାପି ମଧ୍ୟ ମୁଁ ଗର୍ବ କରୁଛି, ଲମ୍ବ ଲୁଗା ଲୁଗି ପିନ୍ଧି ମୂର୍ଖ ଦୁରୁସଭା ପାଏ, ମୁଁ ପୋଷାକ ପିନ୍ଧିଛି। କିନ୍ତୁ ବୁଝିବା ଦରକାର ପୋଷାକ ତଳେ ଯୋଉ ସଂଗ୍ରାମ ବି ସମ୍ରାଟ ବି ଲଙ୍ଗଳା, ସେଇ ଲଙ୍ଗଳାଟାକୁ କେମିତି କ'ଣ, ସେଇ ଲଙ୍ଗଳା ଅବସ୍ଥା ତାକୁ କେମିତି ଜୀବନର ପୂର୍ଣ୍ଣତା ଆଣିହେବ ତାକୁ ହିଁ ପରୀକ୍ଷା କରିବା ଦରକାର, ସେଇଥିରେ ହିଁ ଚିନ୍ତା କରିବା ଦରକାର। ତେଣୁ ଏଇ ମେଡିଟେସନିଷ୍ଟ କହୁଛନ୍ତି ଏଜୁକେସନ ତୁମକୁ ଯେମିତି ଟ୍ରାନ୍ସଫର୍ମ କରି ସିଭିଲାଇଜ କରିଛି, ସିଭିଲାଇଜ ହେଉଛି ଗୋଟିଏ ସ୍ତର ମନର ଅବସ୍ଥା, କିନ୍ତୁ ଇଟ୍ ମେଡ୍ ମି ରିଅଲାଇଜ। ମତେ କ'ଣ କଲା ନା ରିଅଲାଇଜେସନର ସୁବିଧା ଦେଲା, କାହାକୁ ରିଅଲାଇଜ କଲି, ରିଅଲାଇଜିଂ ଦ ଡିଭାଇନ, ଯାହାକୁ ଆମେ ରିଅଲାଇଜେସନ ଉପରେ ଅନେକ ଆଲୋଚନା ମଧ୍ୟ କରିଛନ୍ତି। ରିଅଲାଇଜେସନ ନ ଆସିଲେ ସ୍ପିରିଚୁଆଲ ରିଅଲାଇଜେସନ ଯେପର୍ଯ୍ୟନ୍ତ ଆସି ନାହିଁ ସେପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲାଇଜେସନ ଆସିବ ନାହିଁ। ତେଣୁ ସ୍ପିରିଚୁଆଲ ହେବା ପାଇଁ ହେଲେ ଅନ୍ତତଃ କ'ଣ କରିବାକୁ ପଡ଼ିବ ନା ଏଇ ଯୋଉ ଧାର୍ମିକତା, ଏଇ ଯୋଉ ନୈତିକତା, ୟାକୁ ତପିବାକୁ ପଡ଼ିବ ସ୍ପିରିଚୁଆଲ। ସ୍ପିରିଚୁଆଲ ହେଇ ସ୍ପିରିଚୁଆଲ ରିଅଲାଇଜେସନ ହେଲେ ସୁପ୍ରାମେଣ୍ଟାଲ ହେବେ। ନୋ ବଡି କ୍ୟାନ୍ ହାଭ୍ ଦ ସୁପ୍ରାମେଣ୍ଟାଲ, ନୋ ବଡି କ୍ୟାନ୍ ବି ସୁପ୍ରାମେଣ୍ଟାଲ ଇଫ୍ ହି ଇଜ୍ ନଟ୍ ହାଭିଂ ଦ ସ୍ପିରିଚୁଆଲ ରିଅଲାଇଜେସନ। ତେଣୁ ଏଠି ତ ରିଅଲାଇଜେସନ ସେ ଯୋଉ କହୁଛନ୍ତି କ'ଣ ନା ଏଟା ମୋତେ ଟ୍ରାନ୍ସଫର୍ମ କଲା ଆଉ ରିଅଲାଇଜ କରିବାର ସୁବିଧା ଦେଖିଦେଲା। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି ଏଜୁକେସନ କହୁଛନ୍ତି ଆଇ ଗଟ୍ ଏ ଗୋଲ୍ଡ ମେଡାଲ, ମାନେ ଯେମିତି ଗୋଲ୍ଡ ମେଡାଲଟା ଯେମିତି ନୋବେଲ ପ୍ରାଇଜ ଯେମିତି କେହି ପାଉନାହାନ୍ତି, ନୋବେଲ ପ୍ରାଇଜ ମଧ୍ୟ ନମ୍ବର ଅଫ୍ ପିପୁଲ ଆର୍ ଗେଟିଂ, ପ୍ରତିବର୍ଷ ମଧ୍ୟ ଅନେକ ଇଏରେ ପାଉଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ଇଟ୍ ଗେଭ୍ ମି ଏ ଗୋଲ୍ଡ ମେଡାଲ, ସବୁ ୟୁନିଭର୍ସିଟି ସବୁ ଇଏ ସବୁ ଯେଉଁଠି ଗୋଲ୍ଡ ମେଡାଲ ଦେଉଛି, ଇଟ୍ ଗେଭ୍ ମି ଏ ଗୋଲ୍ଡ ମେଡାଲ। ସାଙ୍ଗେ ସାଙ୍ଗେ ଗୋଲ୍ଡ ମେଡାଲ କଥା, କାହିଁକି ଅହଙ୍କାର କଥା, ମୁଁ ଗୋଟେ ପାଠ ପଢିଛି, ଯଜ୍ଞ ଇଏ କରିଛି, ଆଇ ଆମ୍ ୱର୍ଦି, ଆଇ ବିକେମ୍ ୱର୍ଦି ଗଟ୍ ଏ ଗୋଲ୍ଡ ମେଡାଲ। ସବୁ ଡିପାର୍ଟମେଣ୍ଟରେ ମାନେ ସବୁ ଯିଏ ମାନେ କ'ଣ ହେଉଛି ଟପ୍ କରୁଛି ତାକୁ ଗୋଟେ ଗୋଟେ ଗୋଲ୍ଡ ମେଡାଲ ଦିଆହେଉଛି, ଏଥିରେ ଗର୍ବ କରିବାର କିଛି ନାହିଁ। କିଛି ସମୟ ପର୍ଯ୍ୟନ୍ତ ଲାଗୁଛି ଫଟୋ ଉଠାଉଛି, ମିଡିଆରେ ଛପା ହେଲା, ତାକୁ ନେଇକି ଘରେ ପହଞ୍ଚିଲେ, ତାକୁ ଘରେ ନେଇକି ଥୋଇଦେଇ ସାରିଲା ପରେ କିଛି ଦିନ ଗଲା ପରେ ଗୋଲ୍ଡ ମେଡାଲ ତା ବାଟରେ, ମୁଁ ମୋ ବାଟରେ, ମୁଁ ଭୁଲିଗଲି ଯେ ହୃଦୟ ମାନେ ସେ ଦୁନିଆରେ ଭୁଲିଗଲା ଯେ ଗୋଲ୍ଡ ମେଡାଲ ପାଇଥିଲି ବୋଲି। ସୁନ୍ଦର ଝିଅଟିଏ ଥିବ କାହା ଘରେ, ଯେପର୍ଯ୍ୟନ୍ତ ବିପା ପୁଅଟିଏ ବାହା ହେଇନଥିବ ଆଉ କେଉଁଠି ଆମେରିକାରେ ଥିବ, ଯେପର୍ଯ୍ୟନ୍ତ ବିବାହ ନ କରିଥିବ, ସବୁଦିନ ଦେଖିଲା ବେଳକୁ ଲୋକ ଆସିକରି ପଚାରୁଥିବେ କ'ଣ କରୁଛି, କେଉଁଠି ଅଛି, କେମିତି ଅଛି, ହଜାର କ୍ୱେଶ୍ଚିନ୍ ପଚାରୁଥିବେ। ଦ ଭେରି ଡେ ଯୋଉଦିନ ନିର୍ବନ୍ଧ ସରିଯିବ, 99.9% ଲୋକ ଆଉ ପଚାରିବେନି, ଯୋଉ 0.1% ପଚାରିବେ ଦେରି ଯେ ପସିବିଲିଟି, କାଳେ ଭାଙ୍ଗିଗଲେ ପୁଣି କ'ଣ ଆମର ସମ୍ଭାବନା ଅଛି। ଯେତେବେଳେ ବାହାଘର ଯୋଉଦିନ ସରିଗଲା ସେଦିନ ସରିଗଲା, ଯଜ୍ଞଶାଳ ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା, ଏ ମନ ଖୋଜୁଛି ସାଥୀ କାହାରେ, ପୂଜାର ସେ ଫାଳି ଗଲାଣି ମଳି ମନ ମନ୍ଦିରେ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କୋଉ ସ୍ତରରେ ଅଛୁ। ତେଣୁ ସେଠି ମଧ୍ୟ ଯେମିତି ଖୁସି ହେଉଛନ୍ତି, ଯେମିତି କ'ଣ ହେଉଛି ନା ବେଦୀ ବାହାଘର ସରିଗଲା ପରେ ବେଦୀ ମୁହଁ ପଡ଼େ, ତେଣୁ ଗୋଲ୍ଡ ମେଡାଲକୁ ଆପଣ ନେଇକି ଘରେ ରଖିଛନ୍ତି କିଛି ନାହିଁ। ଗୋଲ୍ଡ ମେଡାଲ କ'ଣ କହୁଛି, 2 ସେକେଣ୍ଡର ଗୋଟେ ଫଟୋ ଭିତରେ ସୀମିତ ହେଇଯାଇଛି। ସେତେବେଳେ ତାକୁ ଯୋଗୀ କହୁଛନ୍ତି କ'ଣ, ଇଟ୍ ଗେଭ୍ ମି ଗୋଲ୍ଡେନ୍ ମୋମେଣ୍ଟସ୍, ମେ ଆୱାର ଏଣ୍ଟାୟର ଲାଇଫ ବିକମ୍ ଏ ସିସ୍ଲେସ୍ ୱର୍ସିପ୍ ଅଫ୍ ଦ ମଦର, ଆମମାନଙ୍କର ସମଗ୍ର ଜୀବନ ହୁଏ ଏକ ନିରମଚ୍ଛିନ୍ନ ମାତୃ ପୂଜା। ଯେତେବେଳେ ମନ୍ଦିରକୁ ଯାଉଛୁ ପୂଜା କରୁଛୁ, ଏଇ ରଜ ଥିଲା ରଜ ଚାଲିଗଲା, ଯଜ୍ଞଶାଳା ଆଦି ଭଗ୍ନଶିଳା ବସିଛନ୍ତି, ରଜ ବି ଆଦି ନାହିଁ, ଇଭିନ୍ ଦି ସେଲ୍ ପାସ୍ ଆଉ ଚାଲିଗଲା, ତେଣୁ ଆର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ରଜ ପାଇଁ। ଠିକ୍ ସେହିଭଳି ଅବସ୍ଥା, ତେଣୁ ଗୋଲ୍ଡ ମେଡାଲ ସେହିଭଳି ଗୋଟିଏ ପରିସ୍ଥିତିରେ ଯେତେବେଳେ ଆମେ ରିସିଭ୍ କରିନେଲୁ, ତାଳିଟା ବି ଆଦିଗଲା ସରିଗଲା, ତାପରେ ଆଉ କିଛି କରିବାର ନାହିଁ। କିନ୍ତୁ ସାଧକ କହୁଛି
ଇଟ୍ ଗେଭ୍ ମି ଗୋଲ୍ଡେନ୍ ମୋମେଣ୍ଟସ୍, ପ୍ରତିଟି ମୁହୂର୍ତ୍ତ ମୋର ରଙ୍ଗୀନ ହେଇଯାଉଛି, ସ୍ୱର୍ଣ୍ଣାଭ ହେଇଯାଉଛି। ତେଣୁ ଏଇଆକୁ ହେଉଛି ମୋର କ'ଣ ନା ଧ୍ୟାନର ଲାଭ। ତାପରେ ପୁଣି ଆସୁଛି ଯୁକ୍ତିର, ଏଜୁକେସନିଷ୍ଟ କହୁଛନ୍ତି, ଇଟ୍ ଗେଭ୍ ମି ଜବ୍ ଆଣ୍ଡ ଇଲିଜିବିଲିଟି, ମୋତେ ଚାକିରି ଦେଲା, ଯୋଗ୍ୟତା ଦେଲା, ଯୋଗ୍ୟ କଲା, ସମାଜରେ ମୋର ମୂଲ୍ୟ ବଢ଼େଇଲା, ମୋର ମଧ୍ୟ ଜୀବନ ସିକ୍ୟୁରିଟି ସିକ୍ୟୁର୍ଡ ହେଇଗଲା। ଇଟ୍ ଗେଭ୍ ମି ଗୁଡ୍ ଜବ୍ ଆଣ୍ଡ ଇଲିଜିବିଲିଟି, ଦ୍ୟାଟ୍ ଇଜ୍ ଦ ହାଇଟ୍ ଆଣ୍ଡ ୱିଡ୍ଥ ଅଫ୍ ଦ ନର୍ମାଲ ଅର୍ଡିନାରି ଏଜୁକେସନ। ଅର୍ଡିନାରି ଲାଇଫ୍ର ଲକ୍ଷ୍ୟ ହେଉଛି ଚାକିରି କରିବୁ, ଘର ହେବ, ବାହା ହେବ, ସରିଘ। ତେଣୁ କହୁଛନ୍ତି ଇଟ୍ ଗେଭ୍ ମି ଜବ୍ ଆଣ୍ଡ ଇଲିଜିବିଲିଟି, ସାଙ୍ଗେ ସାଙ୍ଗେ ଏଜୁକେସନିଷ୍ଟ ହସିକିରି କହୁଛନ୍ତି, ଇଟ୍ ଗେଭ୍ ମି ଲାଇଫ୍ ପ୍ଲେସିଏବିଲିଟି ଆଣ୍ଡ ଫ୍ଲେକ୍ସିବିଲିଟି। ଅହଙ୍କାର ହେଇଗଲୁ, କ'ଣ କଲୁ, ପାଠ ପଢ଼ିକିରି ଯାଇଥିଲୁ ବଡ଼ କଷ୍ଟରେ, ବହୁ ଜନ୍ମର ତପସ୍ୟାରେ ଆଇଏଏସ୍ଟା ପାଇଗଲୁ, ତାପରେ କ'ଣ କରିବୁ ନା ନନ୍ସେନ୍ସ ଇଡିଏଟ୍, ଆରି ଭିତରେ ଜୀବନର ସୀମା ରେଖା, ଆକୁ ନେଇକରି ବ୍ୟତୀତ ଆଉ କିଛି ଜାଣିପାରୁନା। ପାଠ ପଢ଼ିଥିଲୁ, ଏତେ ନମ୍ର ହେଇଥିଲୁ, ଜବାବରେ ଯାଇଥିଲୁ, ଉପରକୁ ଯାଇଥିଲୁ, କ'ଣ କଲୁ, ନନ୍ସେନ୍ସ ଇଡିଏଟ୍, କାହାକୁ ରେଡ୍ ନାଲିଗାର ପକେଇବି, ଗାଳି ଦେବି, ଏଇ ହେଉଛି ଜୀବନର ଅବସ୍ଥା। କିନ୍ତୁ ତେଣୁ ଆପଣଙ୍କୁ ମେଡିଟେସନିଷ୍ଟ କହୁଛନ୍ତି କ'ଣ, ଇଟ୍ ଗେଭ୍ ମି ଲାଇଫ୍ ପ୍ଲେସମେଣ୍ଟ, ଲାଇଫ୍ ଫ୍ଲେକ୍ସିବିଲିଟି, ଆଉ କ'ଣ ନା ଫ୍ଲେକ୍ସିବିଲିଟି, ଏ ଦୁଇଟା ଜିନିଷ ଆଣିକି ଦେଲା। ତାପରେ ସେଠୁ ପୁଣି ଅର୍ଡିନାରି ଏଜୁକେସନିଷ୍ଟ ଯୁକ୍ତି କରୁଛନ୍ତି, ଇଟ୍ ଗେଭ୍ ମି ଆପ୍ରିସିଏସନ୍, ଇଟ୍ ଇଟ୍ ଫୋଷ୍ଟର୍ଡ ଆପ୍ରିସିଏସନ୍। ଯାଇକରି ପହଞ୍ଚିଲା ବେଳକୁ ଲୋକମାନଙ୍କୁ ମୋତେ ମାନିବା ଆରମ୍ଭ କଲେ, ଆପ୍ରିସିଏଟ୍ କଲେ, ଯୁକ୍ତି ମାନେ ଇଏ କଲେ, ସ୍ୱୀକାର କଲେ, ଇଟ୍ ଗେଭ୍ ମି ଇଟ୍ ଫୋଷ୍ଟର୍ଡ ଆପ୍ରିସିଏସନ୍। ସାଙ୍ଗେ ସାଙ୍ଗେ ମେଡିଟେସନିଷ୍ଟ ଯୋଗୀ କହୁଛନ୍ତି, ଇଟ୍ ଫୋଷ୍ଟର୍ଡ ଇଣ୍ଟ୍ରୋସ୍ପେକ୍ସନ୍, ମୁଁ ତା ଭିତରକୁ ଗଲି, ନିଜ ଭିତରକୁ ଗଲି, ଅନ୍ତ ଯୋଉ କ'ଣ ହଉଛନ୍ତି ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବା, ମୁଁ ନିଜକୁ ନିଜେ କ'ଣ କରୁଛି ନା ଆନାଲାଇଜ୍ କରିବା ଆରମ୍ଭ କଲି, ଅନ୍ତର୍ମୁଖୀ ହେଲି, ନିଜକୁ ନିଜେ ତର୍ଜମା କଲି, ଜୀବନର ଅର୍ଥ ବୁଝିବାକୁ ଚେଷ୍ଟା କଲି, ଭଗବାନ ମୋତେ କାହିଁକି ପଠେଇଥିଲେ ଜନ୍ମ ଦେବା ପାଇଁ, ମୋତେ କାହିଁକି ଆସିଥିଲେ, ରିମେମ୍ବର ହ୍ୱାଇ ଦାଉ କେମ୍ସ, ମୁଁ କାହିଁକି ଆସିଲି, ରିକଭର ଦାଇ ହିଡ୍ ସୋଲ, ମୋ ଭିତରେ ଲୁଚି ରହିଥିବା ଭଗବାନଙ୍କର ସେହି ଅଂଶ, ସ୍ପାର୍କ ଅଫ୍ ଦ ଆବସଲ୍ୟୁଟ୍, ଯୋଉ ସୋଲ ଅଛନ୍ତି, ମୁଁ ତାକୁ ବର୍ତ୍ତମାନ ଲୁଚିକି ରହିଛନ୍ତି, ଅଜଣା ଅଶୁଣା ହେଇକି ରହିଛନ୍ତି, ମୁଁ ତାକୁ ରିକଭର କରିବା ଆରମ୍ଭ କରିବି। ଆଉ କ'ଣ ହଉଛି, ଆଉ କ'ଣ କରିବାକୁ ଆରମ୍ଭ କରିବି ନା ଫାଇଣ୍ଡ ଆଉଟ୍ ଦ ମିନିଂ ଅଫ୍ ଦାଇ ଲାଇଫ୍, ଜୀବନର ଅର୍ଥ କ'ଣ, ମୁଁ କ'ଣ ପାଇଁ ଆସିଛି, ମୋ ଦ୍ୱାରା କ'ଣ ହେଇପାରିବ, ଭଗବାନ କାହିଁକି ମୋତେ ଜନ୍ମ ଦେବା ପାଇଁ ପଠେଇଛନ୍ତି, ତା ପଛରେ ଉଦ୍ଦେଶ୍ୟ କ'ଣ, ମୋ ଦ୍ୱାରା କ'ଣ ହେଇପାରିବ, ଇଣ୍ଟ୍ରୋସ୍ପେକ୍ସନ୍, ମୁଁ ତା ଭିତରକୁ ଯିବି, ନିଜକୁ ଆତ୍ମବିଶ୍ଳେଷଣ କରିବା ଆରମ୍ଭ କରିବି। ତେଣୁ ଯୋଗୀ କହୁଛନ୍ତି, ଇଟ୍ ଫର୍ଷ୍ଟ ଇଣ୍ଟ୍ରୋସ୍ପେକ୍ସନ୍ ଇନ୍ ମି। ତାପରେ ସାଙ୍ଗେ ସାଙ୍ଗେ ଏଜୁକେସନିଷ୍ଟ, କାରଣ ତାଙ୍କର ତ ସୀମିତ, ଭାରି ଗର୍ବ କରୁଛନ୍ତି, ମୁଁ ବଡ଼ ଚାକିରି କରିଛି, ପାଠ ପଢ଼ିଛି, ଗୋଲ୍ଡ ମେଡାଲିଷ୍ଟ ହେଇଛି, ଟ୍ୟାକ୍ସ ପେ କରୁଛି, ସବୁ କୋଠା ବାଡ଼ି ଅଛି, ଏଇସବୁ ଯୋଉ ଜିନିଷ ଭିତରେ ରହୁଛନ୍ତି, ସେ ପୁଣି ଯୁକ୍ତି କରୁଛି ଏଜୁକେସନିଷ୍ଟ, କହୁଛି, ଆଇ ଆମ୍ ଏ ଗୁଡ୍ ଟ୍ୟାକ୍ସ ପେୟର, ମୁଁ ପଇସା ଦେଉଛି, ମୋର ପଇସା ମୋ ଟ୍ୟାକ୍ସରେ ବର୍ତ୍ତମାନ କ'ଣ ହେଉଛି ନା ଦୁନିଆ ଚାଲିଛି, ରାସ୍ତାଘାଟ ତିଆରି ହେଉଛି, ଆଟମ୍ ବମ୍ ତିଆରି ଚାଲିଛି, ଚନ୍ଦ୍ରାୟନ ଚାଲିଛି, ମଙ୍ଗଳ ଆୟନ ଚାଲିଛି, ସବୁ ଜିନିଷ ଚାଲିଛି, ଆଇ ଆମ୍ ଏ ଗୁଡ୍ ଟ୍ୟାକ୍ସ ପେୟର। ସେତିକିବେଳେ ଯୋଗୀ କହୁଛନ୍ତି, ଠିକ୍ ଅଛି, ତୁ ଟ୍ୟାକ୍ସ ପେୟର ହେଉଛି, ଅନେକ ଲୋକ ଅଛନ୍ତି, ତେଣୁ କହୁଛନ୍ତି କ'ଣ, ଯୋଉମାନେ ପାଠ ପଢ଼ିନାହାନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଗୁଡ୍ ଟ୍ୟାକ୍ସ ପେୟର। ତାପରେ କହୁଛନ୍ତି, ଆଇ ଆମ୍ ଆନ୍ସର୍ଡ ମାଇ ପ୍ରେୟାର୍ସ, ମାଇ ପ୍ରେୟାର୍ସ ଆର୍ ଆନ୍ସର୍ଡ, ତୁ ତ ପେ କରୁଛୁ, କିନ୍ତୁ ତାପରେ କୁଆଡେ ଯାଉଛି ସେ ପଇସା, କିଏ ଖାଇଗଲା, କ'ଣ କଲା, କୁଆଡେ ଗଲା ଜାଣିନୁ, କିନ୍ତୁ ଗର୍ବ କରୁଛୁ କ'ଣ ନା ମେରେ ଭାରତ ମହାନ, ତେଣୁ ଗର୍ବ କରିକି ବସୁଛୁ ଏଠି, କ'ଣ କହୁଛନ୍ତି, ମାଇ ପ୍ରେୟାର୍ସ ଆର୍ ଆନ୍ସର୍ଡ। ଆପଣ କାଲି ଆମେ ଗତକାଲି ଆମେ ଦେଖୁଥିଲେ ପଢ଼ୁଥିଲେ କ'ଣ, ଇଟ୍ ଅଲ୍ ସିନ୍ସିୟର ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ୍, ଇଚ୍ କଲ୍ ଇଜ୍ ଆନ୍ସର୍ଡ, ସମୟ ଲାଗିବ କିନ୍ତୁ ନିଶ୍ଚିତ ଭାବରେ ହବ। ତେଣୁ ମୁଁ କ'ଣ କରୁଛି, ତୁ ପ୍ରାର୍ଥନା ପଇସା ଦେଇ ଦେଇକରି ଗର୍ବ କରିକି ବୁଲୁଛୁ, ମୋ ଭିତରେ ଗର୍ବ ନାହିଁ, ମୁଁ ଯାହା ପ୍ରଶ୍ନ ପଚାରୁଛି ସେଇ ଯୋଉ ଇଣ୍ଟ୍ରୋସ୍ପେକ୍ସନ୍ ଓପନିଂ ରିଅଲାଇଜେସନ୍, ମୋ ପ୍ରଶ୍ନର ଉତ୍ତର ମିଳୁଛି, ପ୍ରାର୍ଥନାର ପ୍ରତିଟି ମୁହୂର୍ତ୍ତରେ ମୁଁ ତାର ଉତ୍ତର ପାଉଛି ଭଗବାନଙ୍କ ସହିତ, ମୁଁ କ'ଣ କରୁଛି ନା ଲୀଳା ଖେଳା କରୁଛି ତାରି ଭିତରେ ରହିଛି। ତାପରେ ପୁଣି କହୁଛନ୍ତି, ଏଜୁକେସନିଷ୍ଟ କହୁଛନ୍ତି, ଏଜୁକେସନ୍ ସର୍ପଣ୍ଡ ମାଇ ଇଣ୍ଟେଲିଜେନ୍ସ, ମୋ ଭିତରେ ଗୋଟେ ଇଣ୍ଟେଲିଜେନ୍ସ ଥିଲା କିନ୍ତୁ କାମ କରୁନଥିଲା, ପାଉସୁ ନଥିଲା, ତେଣୁ ଆମେ କ'ଣ କଲୁ, ଇଟ୍ ସର୍ପଣ୍ଡ ମାଇ ଇଣ୍ଟେଲିଜେନ୍ସ, ମୋ ଇଣ୍ଟେଲିଜେନ୍ସ ଗୁଡ଼ାକୁ କ'ଣ କଲା ନା ସାର୍ପ କଲା, ତୀକ୍ଷ୍ମ କଲା, ଧାରୁଆ କଲା, ବାହାରକୁ ଆଣିଲା। ଆପଣ ଜାଣିଛନ୍ତି ଶ୍ରୀ ରବୀନ୍ଦ୍ର ଯେମିତି କହୁଛନ୍ତି, ଇଣ୍ଟେଲେକ୍ଟ ଆର୍ ବର୍ନ ଆଉଟ୍ ଅଫ୍ ଦ ଇଗ୍ନୋରାନ୍ସ ଇନ୍ କନ୍ସାଇନ୍ସ, ଇଣ୍ଟେଲେକ୍ଟ ବୋଲିକରି ଯାହାକୁ କହୁଛନ୍ତି, ମା ଯେମିତି କହିଲେ ନା ଅଜ୍ଞାନୀର ଦୁନିଆରେ ଜ୍ଞାନୀ ଆସିଲେ କୋଉଠୁ, ତଥାପି ମଧ୍ୟ ସେ କହୁଛନ୍ତି, ମୁଁ ୟୁନିଭର୍ସିଟି ଡିଗ୍ରୀ ପାଇଛି, ଇଏ କରିଛି, ସେ କରିଛି, ଗୋଲ୍ଡ ମେଡାଲିଷ୍ଟ, ଭଲ ଚାକିରି କରିଛି, ଆପ୍ରିସିଏସନ୍ ଅଛି, ଲୋକ ମୋତେ ଇଏ କରୁଛନ୍ତି,
ତାଳି ମାରୁଛନ୍ତି। ତେଣୁ ଏଠି କହୁଛନ୍ତି କ'ଣ, ସାର୍ପେଣ୍ଟ ମାଇ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସଟା ଥିଲା ଯଦି ଏଜୁକେସନ ନଥାନ୍ତା ତାହେଲେ କେବେ ହେଇନଥାନ୍ତା। ସୁନା ତା ଭିତରେ ସେଇ ଯୋଉ ଯାଇକିରି କ'ଣ ହଉଛି ମାନେ ମାଟି ତଳେ ପଡିକି ରହିଥାନ୍ତା, ପଥର ଖଣ୍ଡେ ହେଇଥାନ୍ତା। ତେଣୁ ଇଣ୍ଟେଲିଜେନ୍ସ ସିଏ ଯେମିତି ହେଇସାରିଲା ପରେ ସାର୍ପନିଂ ହେଇକରି ପ୍ରସେସିଂ ହେଇକି ଯେତେବେଳେ ସୁନା ହେଲା ହବା ଆରମ୍ଭ କଲା, ସେଇଭଳିଆ ହୀରା ଯେମିତି ହବା ଆରମ୍ଭ କଲା, ଲୁହା ପଥରରୁ ପଥରରୁ ଯେତେବେଳେ ଲୁହା ଆସିଲା ତାର ମୂଲ୍ୟ ବଢ଼ିଗଲା, ସେଇଭଳିଆ ମୋର ଇଣ୍ଟେଲିଜେନ୍ସଟା ପଡ଼ିଥିଲା। ଏଡୁକେସନ ମେଡ୍ କ'ଣ କଲା, ସାର୍ପେଣ୍ଟ ମାଇ ଇଣ୍ଟେଲିଜେନ୍ସ। ସାଙ୍ଗେ ସାଙ୍ଗେ ଯୋଗୀ କହୁଛନ୍ତି ଇଟ୍ ଡିପେଣ୍ଡସ୍ ମାଇ ଆୱେରନେସ୍, ତୁ ଇଣ୍ଟେଲିଜେନ୍ସ ଉପରେ ଠିଆ ହେଇଛୁ, ତୋର ଭିତ୍ତିଭୂମି ହେଉଛି କ'ଣ, ଇଣ୍ଟେଲିଜେନ୍ସ ଗର୍ବ କରୁଛୁ ମୁଁ ହେଉଛି କ'ଣ ଇଣ୍ଟେଲିଜେଣ୍ଟ, ମୋ ଠାରୁ ଅଜ୍ଞାନୀ କିଛି ନାହିଁ। ମା କହିଲେ ଅଜ୍ଞାନୀର ଦୁନିଆରେ ଜ୍ଞାନୀ ଆସିଲେ କହୁଛୁ। ତେଣୁ ଏଠି କହୁଛନ୍ତି ସେ ଯୋଗୀ କହୁଛନ୍ତି ଇଟ୍ ଡିପେଣ୍ଡସ୍ ମାଇ ଆୱେରନେସ୍, ଆୱେରନେସ୍ ମାନେ ତ ଜାଣିପାରୁଛନ୍ତି ପିଲାଟା ଯେତେବେଳେ ଜନ୍ମ ହେଉଛି ସେତେବେଳେ ମଧ୍ୟ ବାହାରକୁ ଅନେଇ ଦେଲା ସାରା ବେଳକୁ ସେ ଅନୁଭବ କରୁଛି ଯେ ମତେ ଜଣେ କିଏ ଟେକିକି ନେଉଛି, ତାର ଆୱାର ଅଛି, ମତେ ଗୋଟେ ଆସିଲା ମୋ ପାଖକୁ, ପାଦ ଶବ୍ଦ ସେ ଜାଣିନି, ପାଠ ପଢୁନି, ତାର ଜ୍ଞାନ ମଧ୍ୟ ଆସିନି, ଛୁଆଟା ଶୋଇକି ରହି ସେ ଜାଣିଛି, ପାଦର ଖସ୍ଖସ୍ ହବା ପୂର୍ବରୁ ସେ ଜାଣିପାରୁଛି କେହି ଆସୁଛନ୍ତି। ଆପଣମାନେ ସଙ୍ଗୀତ ସହିତ ମଧ୍ୟ ପରିଚିତ ହେବେ ଯେ ବାହାରର କବାଟ ଖୋଲିବା ପୂର୍ବରୁ ମୁଁ ଜାଣିପାରୁଛି ପୋଷ୍ଟମ୍ୟାନ୍ ଆସିକି ପହଞ୍ଚୁଛି, ଯେତେବେଳେ ମୁଁ ଚାଲିପାରୁଛି, ଯେତେବେଳେ ତୁମର ଋଣଝୁଣ ଶବ୍ଦ ଯେତେବେଳେ ହେଉଛି ମୁଁ ଜାଣିପାରୁଛି ମୋର ନବବିବାହିତ ସ୍ତ୍ରୀ ମଧ୍ୟ ମୋ ପାଖକୁ ଆସୁଛି, ଯେତେବେଳେ ମୁଁ ରାତିରେ ଶୋଇଯାଉଛି ସେଇ ଚନ୍ଦନ କର୍ପୂରର ଯେତେବେଳେ ତିଳକର ଯେତେବେଳେ ଆସୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ସେଟା କ'ଣ କରୁଛି ନା ଆୟା ଆୱେରନେସ୍ କୁ କେମିତି ଡିପିନ୍ କରୁଛି, ଛୋଟ ପିଲାଟା ଯେମିତି ଯାଉଛି ତାର ପାଦ ମାର ପାଦ ସବୁ ଆସିଛି, କୋଳେଇ ନେବା ପାଇଁ ଆସିଛି, ଖେଳେଇବା ପାଇଁ ଆସିଛି, ଠିକ ସେଇଭଳିଆ ଯେତେବେଳେ ଆପଣ ଧୀରେ ଧୀରେ ଉଠି ଯାଉଛନ୍ତି, କନସିୟସନେସ୍ ଯେତେବେଳେ ଚେତନାଟା ବଢି ଯାଉଛି ସେତେବେଳେ କ'ଣ କରୁଛନ୍ତି ନା ଆପଣ ଖାଲି ସୁନ୍ଦର ଭାବରେ ଅନୁଭବ କରୁଛନ୍ତି, ଡିପେଣ୍ଡସ୍ ମାଇ କନସିୟସନେସ୍, ଚେତନାଟା ଗଭୀରରୁ ଗଭୀରତର ଭିତରକୁ ଚାଲି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏଜୁକେସନିଷ୍ଟ କହୁଛନ୍ତି ଇଟ୍ ଷ୍ଟିମୁଲେଟେଡ୍ ମାଇ ପାସନ୍, ପ୍ରେମାବେଗ ଭାବାବେଗ ପାସନ୍ କୁ କ'ଣ କହୁଛି ନା ଷ୍ଟିମୁଲେଟ୍ କରିବା ଆରମ୍ଭ କଲା, କାରଣ ସେ ପଡ଼ିକିରି ରହିଥିଲା, ଏଜୁକେସନ୍ ଆସିସାରିଲା ପରେ କ'ଣ ହେଲା ନା ଏମିତି ହେଲା, ମାନେ ମାଟିରେ ଗଛଟାଏ ପକେଇ ଦେଇକି ଆସିଥିଲେ, ଯେମିତି ଖରାଦିନେ ହଳ କରିକିରି ଟ୍ରାକ୍ଟରରେ ହଳ କରିକିରି ଧାନ ଦୁଇଟା ବୁଣି ଦେଇକିରି ପଳେଇ ଆସିଥିଲେ, ଯେମିତି ଆସିକିରି ପହଞ୍ଚିଲା ବର୍ଷା ଆସିକିରି ପହଞ୍ଚିଗଲା ସେତେବେଳେ ସେ କ'ଣ କଲା ନା ଧୀରେ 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 ଉଠିବା ଆରମ୍ଭ କଲା। ସେମିତି କହୁଛନ୍ତି ଇଟ୍ ଷ୍ଟିମୁଲେଟେଡ୍ ମାଇ ପାସନ୍, ସେତିକିବେଳେ ଏଜୁକେସନ ସରି ସେତେବେଳେ ଆମର ଇଏ କହୁଛନ୍ତି ମେଡିଟେସନିଷ୍ଟ କହୁଛନ୍ତି ଇଟ୍ ମୋଟିଭେଟେଡ୍ ମାଇ କମ୍ପାସନ୍, ମୋର ଦୟା ଭାବ ଯୋଉ କମ୍ପାସନ କାରୁଣ୍ୟ କରୁଣା ଯେ ସବୁ ଶୋଇକିରି ରହିଥିଲା, ଇଟ୍ ମୋଟିଭେଟେଡ୍, ସାଧନା କଲା ପରେ ଯୋଗ କରିସାରିଲା ପରେ ଧ୍ୟାନ କରିସାରିଲା ପରେ କ'ଣ ହେଲା ନା ଇଟ୍ ମୋଟିଭେଟେଡ୍ ମାଇ କମ୍ପାସନ୍। ସେତିକିବେଳେ ତାପରେ ଇଏ କହୁଛନ୍ତି ଏଜୁକେସନିଷ୍ଟ କହୁଛନ୍ତି ଇଟ୍ ମେଡ୍ ମାଇ ଜବ୍ ଫ୍ରୁଟଫୁଲ୍, ଚାକିରି କଲି, ପ୍ରମୋସନ୍ କଲି, ଟ୍ରାନ୍ସଫର୍ ହେଲା ମୋର ହେଲା, ବଡ଼ ବଡ଼ ପୋଷ୍ଟକୁ ଆସିଲି, ୟୁନିକ୍ ଚେୟାରରେ ବସିଲି, ଇଟ୍ ମେଡ୍ ମାଇ ଜବ୍ ଫ୍ରୁଟଫୁଲ୍। ସେତିକିବେଳେ ଯୋଗୀ ବା ଧ୍ୟାନସ୍ଥ କରୁଥିବା ଲୋକ ମେଡିଟେସନିଷ୍ଟ କହୁଛନ୍ତି ଇଟ୍ ମେଡ୍ ମାଇ ଲାଇଫ୍ ଗ୍ରେଟଫୁଲ୍, ମୋ ଜୀବନକୁ କୃତଜ୍ଞତାରେ ଭରିଦେଲା। ଆପଣମାନେ ଯେମିତି ପଢ଼ିଛନ୍ତି କହୁଛନ୍ତି ଯୋଉ ଯେମିତି ପଢ଼ୁଛନ୍ତି କ'ଣ କରୁଛନ୍ତି, ଆମେମାନେ କେବେ ହେଁ ଯେମିତି ନ ଭୁଲୁ, ମାନେ କ'ଣ କେତେ ହେଁ ତୋ ପାଖରେ ଆମେ କୃତଜ୍ଞ, ୱି ନେଭର ଫର୍ଗେଟ୍ ଦ୍ୟାଟ୍ ହାଉ ମାନେ ଗ୍ରେଟଫୁଲ୍ ୱି ଆର୍, କେତେ ତୋ ଇନଫିନିଟି ଗ୍ରାଟିଚ୍ୟୁଡ୍ ତୋ ପାଖରେ କହୁଛନ୍ତି, କେତେ କ'ଣ କ'ଣ ପାଇଁ କରିଛୁ, କେବେ ହେଁ ଯେମିତି ଆମେ ନ ଭୁଲୁ ଯେ ପ୍ରକୃତରେ ଆମେମାନେ ସତରେ ତୋ ପାଖରେ କେତେ ଋଣୀ। ତେଣୁ ଏଇଟା କିଏ ଶିଖେଇଲା, ଯୋଗ ଶିଖେଇଲା, ଧ୍ୟାନ ଶିଖେଇଲା, ସେ ପାଥରେ ଚାଲିବା ଯୋଗୁଁ ହେଇଥିଲା, ଇଟ୍ କ'ଣ କଲା ମେଡ୍ ଲାଇଫ୍ ଗ୍ରେଟଫୁଲ୍। ତାପରେ ସେଠୁ ପୁଣି ଏଜୁକେସନିଷ୍ଟ କହୁଛନ୍ତି ଇଟ୍ ମେଡ୍ ମି ଗୋ ଗେଟର୍, ଗୋ ଗେଟର୍, ଗେଟ୍ରୁ ଗେଟର୍ ଗୋ ଗେଟର୍, ଯେତେ ଆଗକୁ ଯିବୁ ସେତେ ପଇସା ରୋଜଗାର କରିବୁ, ଚାକିରି ଅଛି ଇଏ କରିବୁ, ଆରେ ପହଞ୍ଚିବୁ କେଉଁଠି ଯାଇକରି, କେଉଁଠି ତ ଗୋଟେ ପହଞ୍ଚିବାର ଅଛି, ଜୀବନଟା ଭାଙ୍ଗିଯିବ ତାପରେ ଆଉ ଫେରି ପାରିବୁନି, କ୍ଲାନ୍ତ ଶ୍ରାନ୍ତ ହେଇଯିବୁ ସେତେବେଳେ ଭାବିବୁ ଗୋଟେ ଜୀବନକୁ ନଷ୍ଟ କରିଦେଲେ କେବଳ ମ୍ୟାଟର ପଛରେ ଗୋଡ଼େଇ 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 ଧନ ସ୍ତ୍ରୀ ପିଲା ସମ୍ପଦ ଆହୁରି ପଛରେ ଗୋଡ଼େଇ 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 କ'ଣ ହେଲା ନା ଗୋଟାଏ ଜୀବନ ଚାଲିଗଲା, ପୁଣି ଅପେକ୍ଷା କରିବା ଆର ଜନ୍ମକୁ, ମୁଁ ଜାଣିନି, ପୁଣି ଆର ଜନ୍ମରେ ଆସିକିରି ପହଞ୍ଚିଲା ବେଳକୁ କେବେ ଜନ୍ମ ନେବେ ସୋଲ କେବଳ ବୁଝିଥିବ, କର୍ମର ଫଳ କ'ଣ ହବ ଯେମିତି କର୍ମ କରିଥିବେ ତାକୁ ଜାଣିଥିବେ, ଜନ୍ମ ପୁଣି କୋଉ ପରିବେଶରେ ବଢ଼ିବେ ତାଟି ଯେ ଆନନ୍ଦର କ୍ୱେଶ୍ଚିନ୍, ପୁଣି ତାପରେ ଆରମ୍ଭ କରିବେ କେତେ ବର୍ଷ ଚାଲି ଯାଇଥିବ ତା ଭିତରେ ଜାଣିପାରିବେ ନା, ଅତଏବ ଏବେ ବି ସମୟ ଅଛି ବୁଝିଯିବା ପାଇଁ, କହୁଛନ୍ତି ଗୋ ଗେଟର୍, କହୁଛନ୍ତି ଆମେ ବି ସେଇଭଳିଆ ଚରେଇବତୀ, ଧ୍ୟାନସ୍ଥ ଲୋକ କହୁଛନ୍ତି ଆମେ ମଧ୍ୟ ଚରେଇବତୀ ଆଗକୁ ଯାଉଛୁ, ଇନଭଲ୍ଭ ଆମେ କ'ଣ କରୁଛୁ, ଆପଣ ସେଠି କ'ଣ ହେଉଛି ନା ଏକ୍ସକ୍ଲୁସିଭନେସ୍, ପଇସା ପଛରେ ଗୋ ଗେଟର୍ ଏକ୍ସକ୍ଲୁସିଭଲି ଦୌଡ଼ିଛନ୍ତି, କିନ୍ତୁ ଆମ ପାଇଁ କ'ଣ ହେଉଛି ଏ ଯୋଉ ଯୋଗୀ ସାଧକ ମାନେ କ'ଣ ହେଉଛନ୍ତି ଇନଭୋକ୍ ଇନକ୍ଲୁସିଭଲି, ସେଠି ଏକ୍ସକ୍ଲୁସିଭଲି ଏକ୍ସକ୍ଲୁସିଭ ଗୋ ଗେଟର୍, ଏଠି ଚରେଇବତୀ ଇନକ୍ଲୁସିଭଲି, ସବୁବେଳେ ଆମେ ଭିତରକୁ ନେଇକରି ଚାଲୁଛୁ, ଦୁଇଟା ରାସ୍ତା ଗୋଟେ ଉପରକୁ ଆସିବ ନହେଲେ ଗୋଟେ ଭିତରକୁ ଆସିବ, ତେଣୁ ଦୁଇଟା ଜିନିଷ ତମେ କିଛି ଜାଣିନା କାରଣ
କେବଳ ପୁଳାଏ ବହିକୁ ପଢ଼ିକିରି ଡିଗ୍ରୀ ହାସଲ କରିବା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ସେହି ଜିନିଷ ଭିତରେ ରହିଛ, ସେହି ପାଠ ପୁସ୍ତକ ସ୍ଥାତୁ ଯା ବିଦ୍ୟା ପର ହସ୍ତଗତ ଧନମ କାର୍ଯ୍ୟକାଳ ସମତ୍ପନ୍ନେ ନ ସା ବିଦ୍ୟା ନ ତଦ୍ଧନମ। କଣ ଗୋଟେ ପଢ଼ିଥିଲି ମାଟ୍ରିକ ବେଳେ, ବର୍ତ୍ତମାନ ଦେଖିଲା ବେଳକୁ ଆଉ ପଚାରିଲେ ମନେ ଆସୁନି, ସେ ପାଠ ଆଉ କରିବନି କାରଣ ଚାକିରି ସରିଗଲା, ଚାକିରିଟା ହେଇଯାଇଛି, ସେ ପାଠ ବି ସରିଗଲା। କିନ୍ତୁ ଏଠି ଯାହାକୁ ପଢୁଛନ୍ତି ପ୍ରତି ମୁହୂର୍ତ୍ତରେ ଜୀବନ ବିଜ୍ଞାନ ଏହାକୁ ନେଇକରି ପ୍ରତି ମୁହୂର୍ତ୍ତରେ ପଢୁଛନ୍ତି, ଜୀବନରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଆଗକୁ ଯାଉଛନ୍ତି, ଶିକ୍ଷା ଏଠି ସାହାଯ୍ୟ କରୁଛି। ଏଠି ଇଏ ହେଉଛି କୋଉ ଶିକ୍ଷା, ଚୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଏ ଯୋଉ ଶିକ୍ଷା ସବୁ ହେଉଛନ୍ତି ଜୀବନର ଶିକ୍ଷା। ତେଣୁ ଜୀବନ ବିଜ୍ଞାନ ଆପଣଙ୍କୁ ଆଗକୁ ନେଇକି ଯାଉଛନ୍ତି, ସେଠି ଯୋଉ ବିଜ୍ଞାନ ପଢିଥିଲେ ସେ ବିଜ୍ଞାନର ଥିଓରି ଗୁଡା ଅନେକ ଭୁଲ ହେଇଗଲାଣି, ସେ ଆଉ କ୍ୱେଶ୍ଚିନ୍ ଆଉ ଚଳୁ ନାହିଁ। ତେଣୁ ତାପରେ କହୁଛନ୍ତି ଆଗକୁ ଯିବା, କହୁଛନ୍ତି କଲର୍ଡ ମାଇ ମାଇଣ୍ଡ, ଏଜୁକେସନିଷ୍ଟ କହୁଛନ୍ତି ଇଟ୍ କଲର୍ଡ ମାଇ ମାଇଣ୍ଡ। ମତେ କଣ କଲା ନା ରଙ୍ଗୀନ ଚଷମା ପିନ୍ଧିବାର ସାହାଯ୍ୟ କଲା, ମୁଁ ଦୁନିଆକୁ ରଙ୍ଗ ଦେବା ଆରମ୍ଭ କଲି। ତେଣୁ ଏ ରଙ୍ଗୀନ ଚଷମା ପିନ୍ଧିଲେ ଦୁନିଆ ମତେ ରଙ୍ଗ ଦେଲା। ସେତେବେଳେ ଯୋଗୀ କହୁଛନ୍ତି ଏଟ ପ୍ୟୁରିଫାଏଡ୍ ମାଇ ମାଇଣ୍ଡ, ବଚ୍ଚା ତୁ କଣ କରୁଛୁ, ରଙ୍ଗୀନ କରିଦେଲା ଚଷମାଟା, ନାଲିଆ ଚଷମା ପିନ୍ଧିଦେଲେ ତୁ ବି ମଧ୍ୟ ନାଲିଆ ଦେଖୁଛୁ। ଗୋଟିଏ ଲୋକ ଯିଏ ହଳ କରୁଛି, ଚାଷ କରୁଛି, ସିଏ ମଧ୍ୟ ପାଠ ଜାଣିନି, ସିଏ ମଧ୍ୟ ନାଲିଆ ଦେଖିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମୁଁ ଯୋଉ ଯୋଗ କରୁଛି, ମୁଁ ଯୋଉ ସାଧନା କରୁଛି, ସେ କଣ କଲା, ଏ କଣ କଲା, ଇଟ୍ ପ୍ୟୁରିଫାଏଡ୍ ମାଇ ମାଇଣ୍ଡ। ଅର୍ଡିନାରି ମାଇଣ୍ଡଟା ହେଉଛି କଣ ନା ସୁପର ମାଇଣ୍ଡର ଏକ ଗୌଣ ଅବସ୍ଥା, ଇମ୍ପ୍ୟୁରିଟିରେ ଭରା, ପିସ୍ ନାହିଁ, ମାନେ ପିସ୍ ନାହିଁ, ପ୍ୟୁରିଟି ନାହିଁ, ଅନ୍ଧାର ଭିତରେ ପଶିଛି। ତେଣୁ ପିସ୍, ପ୍ୟୁରିଟି, ଲାଇଟ୍ ଆଉ କ'ଣ ଇଲୁମିନେସନ୍, ଏଇସବୁ ଯିଏ ଦେଲା ସେଇ ହେଉଛି ଅର୍ଡିନାରି, ସେଇ ହେଉଛି ସାଧନାର ଜିନିଷ, ତାକୁ ଆମେ ପାଇଲା, ଏଇଟା ପ୍ୟୁରିଫାଏଡ୍ ମାଇ ମାଇଣ୍ଡ। ତାପରେ କହୁଛନ୍ତି ପୁଷ୍ଟ ଆଉଟ ୱାର୍ଡ, ବାହାରକୁ ଜୀବନକୁ ମୁଁ ଗତି ଗଲି, ଘରକୁ ଗଲି, ଘରେ ବସିଥିଲି, ବର୍ତ୍ତମାନ ଯାଇକି ପହଞ୍ଚିଲି, ଆଜି ଏଠି କାଲି ସେଠି, ମାଙ୍କଡ ଯେମିତି ଡେଇଁ ଡେଇଁକି ବୁଲୁଛି ସେଇଭଳିଆ ଜୀବନରେ ମୁଁ ମଧ୍ୟ ବୁଲିବା ଆରମ୍ଭ କଲି। ଏଠୁ ଇଟ୍ ମେଡ୍ ମି ଆଉଟ ୱାର୍ଡ, ସେତିକି ବେଳେ ସାଧୁ ଯୋଗୀ ମେଡିଟେସନିଷ୍ଟ କହୁଛି ଇଟ୍ ମେଡ୍ ମି ଇନୱାର୍ଡ। କାହିଁକି, ଆରେ ବାହାରେ ତ ବସନ୍ତ ସବୁବେଳେ ଆସୁଛି, ବସନ୍ତ ଆସିଲା ମାନେ ତ ସୁନ୍ଦର ପୃଥିବୀଟା ହସି ଉଠିବ, ଫୁଲ ଫଳ ନବ ଭରିଯିବ, ନବପଲ୍ଲବ ଆସି ଦେଖାଯିବ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଭିତରକୁ ଟିକେ ଆ ନା, କଣ ଦେଖିବୁ, ଆରେ ଯାହାର ନଖ କୋଣରୁ ଏମିତି ଅନନ୍ତ କୋଟି ପୃଥିବୀ ତିଆରି ହେଉଛି, ଏମିତି ଅନନ୍ତ କୋଟି ନବ ବସନ୍ତ ଆସୁଛି, ଏବେ ନବପଲ୍ଲବରେ ସଜାୟିତ ହେଉଛି, ଏଇଭଳିଆ ଯୋଉ ଆସୁଛି, ମୟୂରୀ ନାଚିବା ଆରମ୍ଭ କରୁଛି, ତ କୋଉଠି ବସନ୍ତ ଆସିବା ଆରମ୍ଭ କରୁଛି, ତ କୋଉଠି ଅଫକୋର୍ସ ଆସିକରି କାଉକ୍ର କୋଇଲିର କାକୁଳି ଶୁଭୁଛି, ସିଏ ଯୋଉଠି ଅଛି ସିଏ ତ ଭିତରେ ଅଛନ୍ତି, ତାକୁ ଦେଖିବାକୁ ଆ। ଗୋଟିଏ ବସନ୍ତ 2 ମାସ ପରେ ଚାଲି ଯାଇ ସାରିଲା ପରେ ତୁ ବସନ୍ତର ରଙ୍ଗ ଭେଦ ସବୁକିଛି ହରିଯିବ, ତୁ ଜାଣିପାରିବୁନି, ଆରେ ଭିତରେ ଯିଏ ଆସିଛନ୍ତି ଯାହାରି ପାଖକୁ ନବ ବସନ୍ତର ପଲ୍ଲବ ଆସୁଛି, ନବ ଉନ୍ମାଦନା ଆସୁଛି, ନବ ଉତ୍ସାହର ଯୋଉଠି ଆସୁଛି ପଲ୍ଲବ, ଯୋଉ ଯୋଉ ଧାରାସ୍ର ତିଆରି ହେଉଛି, ତାକୁ ଟିକେ ଦେଖିବାକୁ ଆ, ଇଟ୍ ମେଡ୍ ମି ଇନ୍ ୱାର୍ଡ। ତାପରେ ପୁଣି କହୁଛନ୍ତି ମୁଁ ଜାଣିଲି ହୁ ଆଇ ଆମ୍, ମୁଁ କିଏ ସେ ଜାଣିଲି, କାହିଁକି କହିଲେ ଶୋଇଥିଲି, ମୁଁ ଜାଣିନଥିଲି, ମୋ ଭିତରେ ଶକ୍ତି ଥିଲା ବୋଲିକରି ମୁଁ କଣ କଲି, ଆଇଏସ୍ଟା ହେଲି, ଗୋଲ୍ଡ ମେଡାଲିଷ୍ଟଟା ହେଲି, ମୁଁ ଆଇ ଆଇ ନ୍ୟୁ ହୁ ଆଇ ଆମ୍, ମୋର ମଧ୍ୟ ଗୋଟେ ଅଛି, ମୁଁ ବର୍ତ୍ତମାନ ଅର୍ଡିନାରି ଗଣେ କୃଷକର ସନ୍ତାନ ନୁହେଁ, ଗାଁରୁ ଆସିଥିବା ନୁହେଁ, ମୋର ଠିକଣା ହେଉଛି କ'ଣ ନା ଭୁବନେଶ୍ୱରର ଏଇ ଫିଲ୍ଡର ଏଇ 3 ନମ୍ବର ପ୍ଲଟର ଏଇ ନମ୍ବର ହେଉଛି, ମୁଁ ହେଉଛି ତାର ମାଲିକ, ମୋର ଗୋଟେ ଡିଗ୍ନିଟି ଅଛି, ଇଏ ହେଉଛି ଇଟ୍ ମେଡ୍ ମି ହୁ ଆଇ ଆମ୍। ସେତିକି ବେଳେ ଯୋଗୀ ମଧ୍ୟ ଆନନ୍ଦରେ ବସିକିରି କହୁଛି ଇଟ୍ ସୋଡ୍ ମି ହୁ ଆମ୍ ଆଇ, ତାହା ମଧ୍ୟ ଏଥିରେ ଅହଙ୍କାର, ପ୍ରଥମରେ ତୁମ କଥାରେ ଅହଙ୍କାର ଅଛି, ଏଥିରେ ମଧ୍ୟ ମୋର ଅହଙ୍କାର ନାହିଁ, ମତେ ମଧ୍ୟ ଜଣାଇ ଦେଲା ମୁଁ ଏଇ ମନ ପ୍ରାଣ ଶରୀରର ଗୋଟେ ଭାଇଟାଲ ବିଙ୍ଗ, ଫିଜିକାଲ ବିଙ୍ଗ କିମ୍ବା ମେଣ୍ଟାଲ ବିଙ୍ଗ ନୁହେଁ, ମୁଁ ଜାଣିଲି ମୋ ଭିତରେ ଭଗବାନ ଅଛନ୍ତି, ମୁଁ ଆସିଛି ଭଗବାନଙ୍କର, ମୁଁ ହେଉଛି ରିପ୍ରେଜେଣ୍ଟେଟିଭ, ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲଡ, ମାଇ ସ୍ପିରିଟ୍ ଲିବର୍ଟି ଆଇ ଆସ୍କ ଫର୍ ଅଲ୍, ମାଙ୍କ ଭାଷାରେ ମୁଁ ଜିନିଷ ଜାଣିଲି। ସେମିତି ଯୋଉ ଏକ୍ସାମ୍ପଲ ଆପଣମାନେ ଏଜୁକେସନରେ ନର୍ମାଲି ନିଅନ୍ତି, ରାମ ଯାଇକରି ପହଞ୍ଚୁଛନ୍ତି ଶିକ୍ଷା ପାଇଁ ବଶିଷ୍ଠଙ୍କ ଆଶ୍ରମରେ, ବୈଶିଷ୍ଠ ଭିତରେ ଅଛନ୍ତି, ଠକ୍କରି କରୁଛନ୍ତି, ବଶିଷ୍ଠ ପଚାରୁଛନ୍ତି ତୁମେ କିଏ ସେ, ନା ତାହା ତ ମୁଁ ଜାଣିବାକୁ ଆସିଥିଲି, ମୁଁ ହେଇଥିଲେ ଯଦି ବାହାରେ ଥିଲି ମତେ କିଏ ପଚାରୁଛନ୍ତି କିଏ ସେ, ନା ମୁଁ ହଉଛି ମାନେ ମୋ ନାଁ ହଉଛି ଏଇଆ, ମୋ ବାପା ନାଁ ଏଇଆ, ମୁଁ ଏଇଥିପାଇଁ ଆସିଛି, ମୁଁ ପାଠ ପଢ଼ିବାକୁ ଆସିଛି, ସେ କହୁଛନ୍ତି ଆରେ ମୁଁ ତ କିଏ ଜାଣିନାହିଁ ବୋଲି ଜାଣିବା ପାଇଁ ଆସିଛି, ଆଉ ମତେ ଯିଏ ଜଣେଇ ଦେବେ ସେଇ ହେଉଛନ୍ତି ଗୁରୁ। ତେଣୁ ଚିନ୍ତା କରିଦିଅନ୍ତି, ସେଠି ମଧ୍ୟ କହୁଛନ୍ତି ଇଏ ମଧ୍ୟ ଆସିକରି ପହଞ୍ଚିଛି। ଏଇ କଥା ଶୁଣି ସାରିଲା ପରେ ଯୋଉ ଏଜୁକେସନିଷ୍ଟ ସେ ଜାଣିଗଲା ଅନେକ ଅପୂର୍ଣ୍ଣତାକୁ ନେଇକରି ମୁଁ ଗର୍ବ କରୁଛି, ଅହଙ୍କାର ଭିତରେ ଫାଟି ପଡୁଛି, ତେଣୁ ସେ ସ୍ୱୀକାର କରିବା ଆରମ୍ଭ କରୁଛି, ହୋପ୍ ଦିସ୍ କଣ ହବ ନା ମେଡିଟେସନ ୱିଲ୍ ହେଲ୍ପ ମାଇ ଏଡୁକେସନ, ମୋ ଶିକ୍ଷାକୁ ନିଶ୍ଚିତ ଭାବରେ ଜ୍ଞାନ ସଂଗ୍ରହ କରିବ, ନା ସେଇ ଜିନିଷ ତ ପ୍ରଥମରୁ ଜାଣିଥିଲୁ ନା କେମିତି, ନା ଯେତେବେଳେ ପଢୁଥିଲୁ ଦୟା ବହି ମୋର ଗୁହାରି, ଯେତେବେଳେ ପଢୁଥିଲୁ ସେତେବେଳେ ତୁ ଜାଣିଥିଲୁ, ସେତେବେଳେ ଥିଲୁ ଚେତନା, ଯେତେବେଳେ କଣ କରୁଥିଲା ଗୋଟେ ପ୍ରକାର କନେକ୍ଟେଡ ହେଇଥିଲା, ତାପରେ ଦୂରକୁ ଦୂରକୁ ବାହାରି ଗଲୁ। ସେତିକିବେଳେ ତାଙ୍କୁ ଆଶୀର୍ବାଦ କରିବାକୁ କହୁଛନ୍ତି, ମେ ଦ ଅଲମାଇଟି ଫୋର୍ସ ସ୍ୱୟର ୱିଥ ଗୁଡ୍ ହେଲ୍ଥ ଲଙ୍ଗ ଲାଇଫ
enough wealth, peace, prosperity, fame, and wisdom. ତେଣୁ ଆର ଦ୍ୱିତୀୟ ପର୍ବକୁ ଆମେ ଯିବା, ଦ୍ୱିତୀୟ ପର୍ବ ଗୋଟେ ସୁନ୍ଦର ପର୍ବ ଭିତରକୁ ଯିବା। ମା ଶ୍ରୀ ଅରବିନ୍ଦ କେମିତି କନକ୍ଲୁଡ କରୁଛନ୍ତି, କିଛି କିଛି ଆମେ ତ ସନ୍ଧାନ ଭିତରେ ଆମେ ଯାଇଛନ୍ତି, ତେଣୁ ତାକୁ ଯାଇସାରିଲା ପରେ ଆମେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ପୂର୍ବରୁ ସମୟ ବି ହେଇଆସୁଛି, ଗୋଟେ ଛୋଟିଆ କଥା ଶୁଣିବା। ଭଗବାନଙ୍କର ହିସାବ ଆପଣ ଚିନ୍ତା କରୁଛନ୍ତି, ନର୍ମାଲ ମାଥମେଟିକ୍ସର ହିସାବ ଆଉ ଭଗବାନଙ୍କର ହିସାବ କେମିତି ଦୁଇଟା ଅଲଗା ଅଲଗା ହେଇଯାଏ, ଆପଣ କିଛି ଜାଣିଲେଣି। ତେଣୁ ତାର ଭିତରେ ଆମେ ଏକ ପର୍ଯ୍ୟାଲୋଚନା କରିବାକୁ ପ୍ରୟାସ କରିବା। ଦିନେ ଗୋଟାଏ ଦିନ ଏମିତି ବର୍ଷା ଦିନ ହେଇଥାଏ, କୌଣସି ଏକ ନିରୋଳା ଜାଗାରେ ଗୋଟେ ମନ୍ଦିରଟିଏ ଥାଏ। ମନ୍ଦିର ପାଖରେ ଯୋଉ ମନ୍ଦିରର ଯୋଉ ପାଖରେ ଯୋଉ ଚଉରା ଅଛି, ସେଠି ଦୁଇ ଜଣ ବସିକି କଥାବାର୍ତ୍ତା ହଉଥାନ୍ତି, କଣ ସବୁ କରୁଥାନ୍ତି। ଆକାଶରେ ବର୍ଷା ଆସୁଛି, କୋଉ ମୁହୂର୍ତ୍ତରେ ବର୍ଷା ଆସିବ, ସନ୍ଧ୍ୟା ମଧ୍ୟ ପାଖେଇ ଆସୁଛି, ଏଇ ସମୟରେ ବସିକି ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି। ହଠାତ୍ ଏଇ ସମୟରେ ଜଣେ ତୃତୀୟ ବ୍ୟକ୍ତି ଆସିକି ପହଞ୍ଚିଲେ, ଜଣେ ଦୂର ଆଗନ୍ତୁକ ଜଣେ ଆସିକି ପହଞ୍ଚିଲେ, ତାଙ୍କ ସହିତ ମିଶିଲେ, କଥାବାର୍ତ୍ତା କଲେ, ଆଉ ତିନି ଜଣ ଯାକ ବସି ବଡ ବିଫ୍ରେଣ୍ଡେଡ୍, ସେମାନେ ଭଲ ସାଙ୍ଗ ହେଇଗଲେ। କିଛି ସମୟ ପରେ ସାଙ୍ଗ ହେଇଗଲା ସମୟରେ ସେ କ'ଣ କହୁଛି, ବର୍ଷା ଆସିଲା, ବର୍ଷା ପଡ଼ିବା ଆରମ୍ଭ କଲା, ସନ୍ଧ୍ୟା ମଧ୍ୟ ହେଇଗଲା। ସେତିକିବେଳେ ଯୋଉ ଆଗନ୍ତୁକ ଜଣକ ସେ କହିଲା, କହିଲା ବାବୁ ମୁଁ ଆସିଛି, ମୋତେ ଭୋକ ହଉଛି, ମୁଁ ତ ଆମେ ସାଙ୍ଗ ହେଇଗଲାଣି, ମୋତେ ଖାଇବାକୁ କିଛି ନାହିଁ, କି ମୁଁ ଏଠୁ ଯାଇ ବି ପାରିବି ନାହିଁ, ବର୍ଷା ପ୍ରବଳ ବେଗରେ ହେଲାଣି, କିଛି ମୋତେ ଖାଇବାକୁ ଦେଇପାରିବ। ସିଏ ଯୋଉ ଦୁଇ ଜଣ ଥିଲେ ସେମାନେ ମଧ୍ୟ ମାନେ କଲା, ମେରେ ଦିଲ କେ ପତା ତୁଝେ କିସ୍ନେ ଦିଆ କ୍ୟା ତୁ ଭି ଅକେଲି ଥି ମେରି ତରା। ତେଣୁ ତିନି ଜଣ ଯାକ ହଉଛନ୍ତି ଏକା ନାଁର ନାଉରୀ, କିନ୍ତୁ ଏନିୱେ ଦୁଇ ଜଣ ଯାକ ସାଙ୍ଗ ହେଇଯାଇଛନ୍ତି, ବସିଛନ୍ତି ତିନି ଜଣ ଯାକ। ଦୁଇ ଜଣ ବସିକିରି କହୁଛନ୍ତି, କିନ୍ତୁ ହଉଛି ତମ ପାଖରେ କିଛି ନାହିଁ ନା ନାହିଁ। ସେଠୁ ଜଣେ କହୁଛି ମୋ ପାଖରେ ତିନି ଖଣ୍ଡ ରୁଟି ଅଛି, ଆଉ ଜଣେ କହୁଛନ୍ତି ମୋ ପାଖରେ ପାଞ୍ଚ ଖଣ୍ଡ ରୁଟି ଅଛି। ଜଷ୍ଟ ଇମାଜିନ୍, ତୃତୀୟ ଲୋକ ଯିଏ ଆସିକରି ପହଞ୍ଚିଲା ତାର କିଛି ନାହିଁ। ଏ ଯୋଉ ଦୁଇ ଜଣ ବସିଥିଲେ, ଜଣଙ୍କ ପାଖରେ ତିନି ଖଣ୍ଡ ରୁଟି ଅଛି, ଜଣଙ୍କର ପାଞ୍ଚ ଖଣ୍ଡ ରୁଟି ଅଛି। ତେଣୁ ସେ କହିଲେ ଆମର ପାଞ୍ଚ ପ୍ଲସ୍ ତିନି ଆଠ ଖଣ୍ଡ ରୁଟି ଅଛି, ଆମେ ତାକୁ ସେୟାର କରିଦେବା ଗୋଟାଏ ରାତି, କାହିଁକିନା ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ଆମେ ରାତି ପାଇଯିବା, ଆମେ ଚାଲିଯିବା, ଆପରେ ଆଉ ଜୀବନରେ କିଏ କୁଆଡ଼େ ଦେଖା ହେବା ନଦବା। କିନ୍ତୁ ଅନ୍ତତଃ ଯେତେବେଳେ ଆମେ ମିଶି ସାରିଲୁଣି, ପାଞ୍ଚ ମିନିଟ କଥାବାର୍ତ୍ତା, ପାଞ୍ଚ ପଦ କଥାବାର୍ତ୍ତା କହିସାରିଲା ପରେ ଆମେ ହୁଏତ ବନ୍ଧୁ ଆସିଛୁ, ବନ୍ଧୁ ହେଇସାରିଲୁଣି। ତେଣୁ ଆମେ ବନ୍ଧୁ ହେଇସାରିଲେଣି, କଥା ହେଇସାରିଲେଣି, ଅନ୍ତତ ଗୋଟିଏ ରାତି କେହି କାହାର ତ ନେଇଯିବାକୁ ଯାଉନି, କାରଣ ସବୁ ଯାକ ଆମେ ଏକାଠି ଜାଗାରେ ବସିଛୁ, ତେଣୁ ଚାଲ ଆମେ ୟାକୁ ବାଣ୍ଟିକିରି ଖାଇଦେବା। କଣ ବାଣ୍ଟିବେ ସେମାନେ ବସିକିରି ସ୍ଥିର କଲେ, ଆଠଟା ତ ତିନି ଜଣଙ୍କ ଭିତରେ ବଣ୍ଟା ହେଇପାରିବ ନା, ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ, ଇକ୍ୱାଲ ସେୟାରିଂ। ତେଣୁ କେମିତି କଣ କରାଯିବ, ତେଣୁ ଗୋଟେ କାମ କରାଯାଉ ନା, କଣ କାମ କରିବା ଦରକାର, ସେ ଯୋଉ ପ୍ରତ୍ୟେକ ରୁଟିକୁ ତିନି ଭାଗ କରାଯାଉ, ମାନେ ୱାନ୍ ଥାର୍ଡ କରିଦବା, ତିନି ଭାଗ ଭାଗରେ କରିକିରି କରିଦବା। କରିଦେଲେ କଣ ହବ ନା, କାହାରି ମନ ଦୁଃଖ ହବ ନାହିଁ, ମୁଁ ଆଣିଛି ରୁଟି ଆଣିଛି, ତୁ ଆଳୁ ପରଟା ଆଣିଛୁ, ସିଏ ଆଉ କଣ ଅଛି, କିଛି ନାହିଁ। ତେଣୁ ସବୁ ଯାକ ଯଦି ଆମେ ରୁଟିକି ତାକୁ ତିନି ଖଣ୍ଡ ଲେଖା କରିଦବା, ସେ ଖଣ୍ଡେ ଖଣ୍ଡେ ବାଣ୍ଟି ନେଇଯିବା, ତାହେଲେ ଇଟ୍ ଇଜ୍ ଏ ଭେରି ଗୁଡ୍ ଆଡଭାଇସ୍, ଗୁଡ୍ ଏକ୍ସାମ୍ପଲ। ତେଣୁ ସେ କଣ କଲେ ଦେଖିଲେ, ଭାବିକିରି ସେଠୁ କଣ କରୁଛନ୍ତି ନା, ଖାଇବା ଆରମ୍ଭ କଲେ, ଖାଇଦେଲେ, ଶୋଇପଡ଼ିଲେ, ବର୍ଷା ସରିଗଲା, ରାତି ପାଇଗଲା, ତାପର ଦିନ ସକାଳେ ବାହାରିକିରି ଯିବା ଆରମ୍ଭ ହେଲା। କାରଣ କିଏ କୁଆଡ଼େ ଯିବେ, ଗନ୍ତବ୍ୟ ସ୍ଥଳ କିଛି ନାହିଁ, କେବଳ ରାତ୍ରିଟା ହଉଛି ଡାର୍କ ମଦର୍ସ ଓମ୍, ଯାହାର କୂଳରେ ଆମେ ବିଶ୍ରାମ ନଉ। ଏନିୱେ ସେଠୁ କଣ କଲେ, ବାହାରିକିରି ଯିବାକୁ ଯେତେବେଳେ ବାହାରିଲେ, ସେତେବେଳେ ଯୋଉ ଆଗନ୍ତୁକ ଯିଏ ଆସିକିରି ପହଞ୍ଚିଥିଲା ତୃତୀୟ ଲୋକ, ତା ପାଖରେ କିଛି ନଥିଲା। ସେ ଗଲାବେଳକୁ କଣ କରୁଛି ନା, ନିଜର ପ୍ୟାକେଟରୁ ବା ବ୍ୟାଗରୁ ଆଠଟା ସ୍ୱର୍ଣ୍ଣ ମୁଦ୍ରା, 8 gold coins ସେ ବାହାର କଲା। ବାହାରି କରି ଏ ତିନି ଜଣକୁ, ଏ ଦୁଇ ଜଣକୁ ଦେଇଦେଲା, କହିଲା ବାବୁ ତମେ ମୋତେ ବହୁତ ନୂଆ ଅଜଣା ଜାଗାରେ ଆସିକିରି ପହଞ୍ଚିଛି, ମୋତେ ତମେ ସାହାରା ଦେଲ, ବନ୍ଧୁତା ଦେଲ, ଖାଇବାକୁ ଦେଲ, ଗୋଟାଏ ରାତି ଆମେ ସାଙ୍ଗରେ ରହିଛୁ, ତେଣୁ ଏ ଆଠଟା ସ୍ୱର୍ଣ୍ଣ ମୁଦ୍ରା ନିଅ, ତମେ ବାଣ୍ଟିକିରି ନେଇଯିବ। କହିଲେ ସେ ଚାଲିଗଲା, ଦାଟ ଚାପ୍ଟର ଇଜ୍ କ୍ଲୋଜଡ୍। ନାଉ ଏ ଦୁଇ ଜଣ ଯୋଉ ରହିଛନ୍ତି, ଦୁଇ ଜଣ ତାକୁ କେମିତି ବାଣ୍ଟି ନେବେ ସେଇ କଥା ଚିନ୍ତା କରୁଛନ୍ତି, କାରଣ ଦେ ହାଭ୍ ଆକ୍ସେପ୍ଟେଡ୍, ଇଟ୍ ହାଜ୍ ଟୁ ବି ଡିଷ୍ଟ୍ରିବ୍ୟୁଟେଡ୍, ବଣ୍ଟା ହବ, କେମିତି କଣ ବଣ୍ଟା ହବ ସେଇଟା ହଉଛି ମ୍ୟାଟର ଅଫ୍ ମାନେ କ୍ଲୋଜ୍ କନ୍ସର୍ନ। ଜଣେ କହିଲା, ତୁ ଗୋଟେ କାମ କର, ଚାରି ଚାରି କରିଦବା, ପାଞ୍ଚ ପ୍ଲସ୍ ମାନେ ଆଠଟା, ତେଣୁ ଆଠଟାରେ ତୁ ଚାରିଟା ନେଇଯା, ମୁଁ ଆଉ ଚାରିଟା ନେଇଯିବି। ଆଉ ପ୍ରଥମ ଲୋକଟା କହୁଛି, ଯାହାର ପାଞ୍ଚ ପଟ ରୁଟି ଥିଲା ସେ କହିଲା, କହିଲା ଆମେ ଚାରି ଚାରି ବାଣ୍ଟିଦବା। ଯାହାର ତିନି ପଟ ରୁଟି ଥିଲା ସିଏ ସେଠୁ କହୁଛି, ଗୋଟେ କାମ କର ନା କ'ଣ, ମୋତେ ତିନିଟା ଦେଇଦିଅ, ତୁ ପାଞ୍ଚଟା ନେଇଯା, କାରଣ ମୋର ରୁଟି ହେଉଛି ତିନିଟା, ତୋର ରୁଟି ହେଉଛି ପାଞ୍ଚଟା, ତୁ ପାଞ୍ଚଟା ସେୟାର କରିଛୁ, ମୁଁ ତିନିଟା ସେୟାର କରିଛି, ଅତଏବ ତୁ ଗୋଟେ କାମ କର, ମୋତେ ତିନିଟା ଦେଇଦିଅ, ତୁ ପାଞ୍ଚଟା ନେଇଯା। ସିଏ କହୁଛି, ନାଇଁ ନାଇଁ ସେମିତି ହବ ନା, ମାନେ ବନ୍ଧୁ, ତେଣୁ କେହି କାହାକୁ ଇଏ ହବ ନା, ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ, ଇକ୍ୱାଲ ସେୟାରିଂ, ତୁ ଚାରିଟା ନେଇଯା, ମୁଁ ଚାରିଟା ନେଇଯିବି। ମାଙ୍କଡ଼ ମାନେ ଯେମିତି ମାଙ୍କଡ଼ ଆଉ ବିଲେଇର କଳି ମାନେ ଯୋଉ ଡିଷ୍ଟ୍ରିବ୍ୟୁସନ ଚାଲୁଥିଲା, ସିଏ ସବୁ କ'ଣ ହେଲା ନାହିଁ। ଶେଷକୁ ସେ ଯୋଉ ପୂଜକ ଥିଲେ, ଦୁଇ ଜଣ ତାଙ୍କ ପାଖକୁ ଗଲେ, କହିଲେ ଆଜ୍ଞା ଷ୍ଟୋରି ହେଉଛି ଆମର ଏଇଆ, ସମ୍ପୂର୍ଣ୍ଣ ଷ୍ଟୋରି କହିଲେ, ତେଣୁ ଆମେ ଏ ଆଠଟା ଶୂନ ମୁଦ୍ରାକୁ କେମିତି ବାଣ୍ଟିବୁ ଆଉ ଜାଣିପାରୁନୁ। ସିଏ କହୁଛି ତିନି ପାଞ୍ଚ ନିଏ, ଇଏ କହୁଛି ଚାରି ଚାରି କରିଦିଏ, ଆଜ୍ଞା ଆମେ ଜାଣିନୁ କେମିତି କ'ଣ ବାଣ୍ଟିବୁ, ଅଫକୋର୍ସ ଆମେ କେହି କାହାକୁ ଜାଣିନାହୁଁ, ତେଣୁ ଆମେ ତାକୁ ବାଣ୍ଟିପାରୁନୁ, ଆପଣ ଯଦି ଟିକେ ଆମକୁ ସହାୟତା କରନ୍ତେ ତାହେଲେ ଆମେ ଅନ୍ତତଃ ତାକୁ ବାଣ୍ଟିକିରି ନେଇଯାଆନ୍ତୁ ଆଉ। ସେଠୁ ଏଇ ସମୟରେ ସେ ଯୋଉ ଥିଲେ
ପୂଜକ ତାଙ୍କ ମୁଣ୍ଡରେ ବି କିଛି ପଶିଲା ନା, ସେ କହିଲେ ଗୋଟେ କାମ କର, ଗୋଲ୍ଡ ମେଡାଲକୁ ଗୋଲ୍ଡ କଏନ୍ ଗୁଡାକୁ ଏଇଠି ରଖିଦିଅ, ଚାଲିଯାଅ, ମୁଁ ଭାବିବି ଭଗବାନଙ୍କ ସହିତ ସମ୍ପର୍କ ରଖିବି, ଭଗବାନ ଯାହା କହିବେ ସେଇଟା ହବ ଆଉ। ସେଠୁ ଯେତେବେଳେ ଛାଡ଼ି ଦେଇକି ଚାଲିଗଲେ, ତୁମେ ଗୋଟେ କାମ କର, କାଲି ସକାଳକୁ ଆସିବ, ତୁମର ଯାହା ହେଇଥିବ ପଇସା ଲାଗିଯିବ। ସେମାନେ ଦୁଇ ଜଣ ଯାକ ଚାଲିଗଲେ। ବର୍ତ୍ତମାନ ହେଉଛି, ବର୍ତ୍ତମାନ ସବୁ ବୁଦ୍ଧି ଆପ୍ଲାଏ କଲେ ସେ ପୂଜକ, ତାଙ୍କ ମୁଣ୍ଡରେ କିଛି ପଶିଲା ନା। ରାତିରେ ଶୋଇକିରି ଭଗବାନଙ୍କୁ ଡାକିଲେ, ଯୋଉ ସମର୍ପିତ ଭାବ ଯାହାକୁ ନେଇକି ଆମେ ମେଡିଟେସନ ଏଡୁ ସବୁ ଏତେ ଜିନିଷ ଆଲୋଚନା କଲୁଣି, ସିଏ ସେଠୁ କ'ଣ କହୁଛନ୍ତି, ଭଗବାନ କହୁଛନ୍ତି, ଭଗବାନ ଏଇଭଳିଆ ଷ୍ଟୋରି ହେଉଛି ଏଇଭଳିଆ, ଜଣେ କହୁଛି ତୁ 3ଟା ନିଏ, ସେ 5ଟା ନେଉଛି, ଆଉ ଜଣେ କହୁଛି ନାଇଁ 4 4 ନେବା। ତେଣୁ ଚିନ୍ତା କରି ଦେଖନ୍ତୁ କେମିତି କ'ଣ ତାକୁ ହବ କୁହନ୍ତୁ। ସେଠୁ ଭଗବାନ ଆସିକରି, ଭଗବାନ କୃଷ୍ଣ ମାନେ ଯାହା ବି ଆପଣ ଯୋଉ ଇଏ ଧରନ୍ତୁ, ଜଣେ ଇଏ ହୁଅନ୍ତୁ, ସେ କହୁଛନ୍ତି ତମେ ଗୋଟେ କାମ କର ନା କ'ଣ, ଯାହାର 3ପଟ ରୁଟି ଥିଲା ତାକୁ ଗୋଟାଏ ଦିଅ, ଯାହାର 5ପଟ ରୁଟି ଥିଲା ତାକୁ 7ଟା ଦିଅ। ଇଏ କିଛି ବୁଝିପାରୁନି, 3 5ରେ ସନ୍ତୁଷ୍ଟ ହେଇପାରୁନି, 4 4ରେ ବାଟ ପଡ଼ୁନି, ମୁଁ ଭାବିପାରୁନି, ମୁଁ ଭଗବାନ କେସ୍ଟା ବର୍ତ୍ତମାନ ରେଫର କଲି ଭଗବାନଙ୍କୁ, ଭଗବାନ କହୁଛନ୍ତି ତୁ ତାଙ୍କୁ ଗୋଟିଏ 3ପଟ ରୁଟି ବାଲାକୁ ଗୋଟିଏ ଦିଏ, 5ପଟ ରୁଟି ଯାକ ବାଲାକୁ 7ଟା ଦିଏ, କେମିତି କ'ଣ ହବ ଭଗବାନ ମୁଁ ବୁଝିପାରୁନି, ମତେ ଟିକେ ବୁଝେଇ ଦିଅନ୍ତୁ, କାରଣ ଯୁଗ ମତେ ଦିନେ ପ୍ରଶ୍ନ ପଚାରିବ, ତୁ ଭୁଲ ବାଣ୍ଟିଛୁ, ତେଣୁ ମତେ ମୁଁ ତାକୁ କେମିତି କ'ଣ ବୁଝିବି ମତେ ବୁଝେଇ ଦିଅ। ସେତିକି ବେଳେ ସେ କ'ଣ କରୁଛନ୍ତି, କହୁଛନ୍ତି ବୁଝିବୁ ନା, ହଁ ଆଚ୍ଛା ବାବାରେ ନା କ'ଣ, 3ପଟ ରୁଟି ଯାହାର ଥିଲା ସେ 3 ଖଣ୍ଡ ଲେଖା ରଖିଲା ପରେ ସେ କେତେ ଖଣ୍ଡ ହେଲା, ନା 3 3 9, ଆଚ୍ଛା 9ରୁ ସେ 8 ଖଣ୍ଡ ଖାଇଦେଲା, ଆଉ କେତେଟି ରହିଛି ନା ଖଣ୍ଡେ, ତେଣୁ ଖଣ୍ଡେ ଯେତେବେଳେ ତା ପାଖରେ ରହିଛି ସେ ଖଣ୍ଡେ ହିଁ ଦାନ କରିଛି ଆଗନ୍ତୁକକୁ, ତାକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦିଆହ। ଆର ଯୋଉ ଦିନ କରିଛନ୍ତି 5 5 3 ଭାଗେ କରିଦେଲା ପରେ କେତେ ହେଉଛି ନା 15, ସିଏ ଖାଇଛି କେତେ ନା 8, ଆଗନ୍ତୁକକୁ ଦେଇଛି କେତେ ନା 7, ତେଣୁ 7 ଯଦି ସେ ଦାନ କରିଛି ତାକୁ ସେ 7ଟା ପାଇବ। ଆଗନ୍ତୁକ ମଧ୍ୟ କରିଛି କ'ଣ, ସେ ଆ ପାଖରୁ ଗୋଟିଏ ଖାଇଛି, ତା ପାଖରୁ 7 8 ଖଣ୍ଡ ତାର ଗୋଲ୍ଡ ମେଡାଲ ନେଇଯାଇଛି, ତା ଦେଇଯାଇଛି ଗୋଲ୍ଡ କଏନ୍ ଦେଇଯାଇଛି, ଅତଏବ ସିଏ ଚାଲିଯିବା ସତ୍ୟ, 8ଟି ଦେଇଯିବା ସତ୍ୟ, ଇଏ ଯୋଉ 3ଟା ରୁଟିରୁ ତାକୁ ଗୋଟିଏ କନସିକ୍ରେଟ କରିଛି, ଦାନ ଅଫର କରିଛି, ତେଣୁ ସିଏ ଗୋଟିଏ ପାଇବ, ଇଏ 5ଟିରୁ ଅନ୍ତତଃ କ'ଣ କରିଛି 7ଟା ବାଣ୍ଟିଛି, ତେଣୁ ସିଏ କ'ଣ କରିବ ନା ସିଏ ପାଇବ ବର୍ତ୍ତମାନ 7ଟା, ତେଣୁ ଏଇଭଳି ଆମକୁ ବାଣ୍ଟି ଦେବାକୁ ପଡ଼ିବ। ଏଥିରେ କିଛି ନାହିଁ, କାରଣ ଏଠି ଯେ ମାନେ କ'ଣ ହେଉଛି, ଭଗବାନଙ୍କର ହିସାବ ହେଉଛି ଏଇଆ, ତେଣୁ ତାକୁ ଆମେ କିଛି ଭାବିପାରିବନି, ତାକୁ ଗ୍ରହଣ କରିବାକୁ ପଡ଼ିବ। ଏଇ କଥା ଶୁଣି ସାରି ପୂଜକ ଯାଇକରି କୃତଜ୍ଞତା ଜ୍ଞାପନ କରୁଛି ଏଡ଼େ ବଡ଼ ସବୁ ସମସ୍ୟାର ସମାଧାନ କରିବା ପାଇଁ, ଏବଂ ତା ପରଦିନ ସେ 2 ଜଣ ବାଣ୍ଟି ନେଉଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ନାହିଁ କିମ୍ବା ଆଉ ଅଳିକତା ନାହିଁ, କାରଣ ଭଗବାନଙ୍କର ହିସାବ ହେଉଛି ତାହା। ଏନିୱେ ଆମେ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ, ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବା, ଏଜୁକେସନ, ମେଡିଟେସନ, କନସେନଟ୍ରେସନ, ତାହାରି ଉପରେ ଆମେ ଅନେକ ଜିନିଷ ଆମେ ଆଲୋଚନା କରିସାରିଲେଣି। ମା ଶ୍ରୀଅରବିନ୍ଦ, ଅନେକ ଶ୍ରୀଅରବିନ୍ଦ ମାଙ୍କର ବିଭିନ୍ନ ବହିରୁ ମଧ୍ୟ ଆମେ କୋର୍ଟ କରିସାରିଲେଣି କିଛି କିଛି, ବର୍ତ୍ତମାନ ଷ୍ଟେଟ୍ ଆମେ କୋର୍ଟ କରିବା, ଶ୍ରୀଅରବିନ୍ଦ ଏଡୁକେସନ ଉପରେ କ'ଣ କହୁଛନ୍ତି, ତାପରେ ଆମେ ଆଗକୁ ଯିବା, ଷ୍ଟେଟ୍ ଆମେ ସେଇକୁ ଯିବା, ଏଡୁକେସନ ଉପରେ ଶ୍ରୀଅରବିନ୍ଦଙ୍କର ମତାମତ କ'ଣ, ଯୋଉ ଏଜୁକେସନଟା କ'ଣ ହବା ଉଚିତ, କାରଣ ଏଜୁକେସନିଷ୍ଟ ଗର୍ବ କରୁଛି, ଏପଟରେ ସାଧାରଣତଃ ମଧ୍ୟ ସିଏ ଗୋଟା ରାସ୍ତାରେ ଚାଲିଛି, କାରଣ ମେଡିଟେସନ ଗୋଟିଏ ରାସ୍ତା ନୁହେଁ, ଅନେକ ରାସ୍ତା ଅଛି। ତେଣୁ ଶ୍ରୀଅରବିନ୍ଦ ଏଡୁକେସନ ଭିତରେ କହୁଛନ୍ତି, ଅଲ୍ ନଲେଜ୍ ଇଜ୍ ୱିଦିନ୍, ନଥିଂ କ୍ୟାନ୍ ବି ଟଟ୍, ଅଲ୍ ଇଜ୍ ୱିଦିନ୍, ଆମେ ପଢ଼ିଛୁ ଆଗରୁ ଜାଣିଛୁ, ତେଣୁ ଅଲ୍ ନଲେଜ୍ ଇଜ୍ ୱିଦିନ୍, ଆମ ଭିତରେ ସବୁଯାକ ଜ୍ଞାନ ଅଛି, ଆମେ ଲାଇବ୍ରେରୀରେ ଯାଇକରି ଖୋଜିଲେ ସେ କିଛି ମିଳିବ ନାହିଁ, ଟିଚରକୁ ଯାଇକରି ବାହାରୁ ପଚାରିଲେ ସେ କିଛି କହିପାରିବନି, ଯାହା ହେଉଛି କ'ଣ, ସେ ହେଉଛି ବହିରେ ଲେଖା ହେଇଥିବା ଜ୍ଞାନ, ଲାଇବ୍ରେରୀରେ ପଢ଼ିଛି, ବହିରେ ଦୋକାନରେ ମଧ୍ୟ ପଢ଼ିଛି, ତେଣୁ ଚିନ୍ତା କରିବା ଦରକାର। ସେଠି ଯେମିତି ଆପଣ ବହି ଗୁଡ଼ାକୁ, ସାର୍ଟିଫିକେଟ ଗୁଡ଼ାକୁ ବହୁତ ମୂଲ୍ୟବାନ ବୋଲି ଭାବୁଛନ୍ତି, ଯେତେବେଳେ ସାର୍ଟିଫିକେଟ ଗଦାଗଦା ହେଇକରି ଆସିକରି ପହଞ୍ଚିଥିବ, ସେ ଯୋଉ ପ୍ରେସ୍ରେ ଯାଇକରି ପହଞ୍ଚିବେ, ତାକୁ କ'ଣ କରିବେ, ସେ ସାର୍ଟିଫିକେଟ ସେ କାଗଜ ଗୁଡ଼ାକୁ ପକେଇ ଦେଇକି ତାପରେ ସବୁ ଶୋଇଥିବେ, ନହେଲେ ତାସ୍ ଖେଳୁଥିବେ ବସିକିରି। ଆମେ ଯାହାକୁ ଜୀବନର ଶେଷ କଥା ବୋଲିକି ଭାବୁଥିବୁ, ସେମାନଙ୍କର ହେଉଛି କ'ଣ ନା ଚା ଢାଳିକିରି, ମିକ୍ସଚର ଢାଳିକିରି ଖାଉଥିବେ। ତେଣୁ ଏଠି କହୁଛନ୍ତି କ'ଣ, ସିଏ ପାଠ ନୁହେଁ, ଯୋଉ ବହି ଦୋକାନ ଗୁଡା ବହି ଛପେଇବାକୁ ପଡିବ, ଯିଏ ବହି ବାଇଣ୍ଡିଂ କରୁଥିବ, ଯୋଉ ପିଲା ପାଠ ପଢ଼େନି ସିଏ କ'ଣ ବୁଝିକିରି, ସିଏ କ'ଣ ବୁଝୁଛି ଯେ ମାନେ ଆପଣଙ୍କର ଅପ୍ଟିକାଲ ଫିଜିକ୍ସର ମୂଲ୍ୟ କ'ଣ, ଅର୍ଗାନିକ କେମିଷ୍ଟ୍ରିର ମୂଲ୍ୟ କ'ଣ, ସିଏ ସେଥିରେ କ'ଣ ବୁଝୁଛି, ବାୟୋଲୋଜିର ମୂଲ୍ୟ କ'ଣ, ସିଏ କ'ଣ ବୁଝୁଛି, ତାର କିଛି ନାହିଁ, ତାର ବାନ୍ଧି ବୁନ୍ଧି ଦେଲା, ତାକୁ ନା ସରିଲା ଗଲା, ତା ବାପ ମାଠ କାମ ଇଏ ରାତ ଗଈ ବାତ ଗଈ। ତେଣୁ ଏଠି କହୁଛନ୍ତି ଅଲ୍ ନଲେଜ୍ ଇଜ୍ ୱିଦିନ୍ ଆଣ୍ଡ ହାଜ୍ ଟୁ ବି ଇଭଲ୍ଭଡ୍ ବାଇ ଏଡୁକେସନ ରାଦର ଦ୍ୟାନ୍ ଇନଷ୍ଟିଲ୍ଡ ଫ୍ରମ୍ ଆଉଟସାଇଡ୍। ବାହାରୁ ଆଣିକରି ଲାଇବ୍ରେରୀରୁ ପାଠପଢ଼ା, ଗୋସା ପାଠପଢ଼ା, ମାନେ ମନେ କରନ୍ତୁ ଆପଣ 1970 ମସିହାରେ ମାନେ କ'ଣ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ସେଇ ନୋଟ୍କୁ ନେଇକରି ସେମାନେ ଚିରିଗଲାଣି, ଫାଡ଼ି ହେଇଗଲାଣି, ଆପଣଙ୍କୁ ସମୟ ନାହିଁ ଆଉ ତାକୁ ଜେରକ୍ସ କରିବା ପାଇଁ, ସେଇ ଫାଡ଼ା ଚିରା ନୋଟ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସେୟାକୁ ବସିକରି ପଢ଼ାଉଛନ୍ତି, କହୁଛନ୍ତି ଏଗୁଡ଼ା ବାହାରୁ କେଉଁଠୁ ଆଣିକରି ପଢ଼ା ହେବ ନା, ଇଟ୍ ଇଜ୍ ୱିଦିନ୍। କସ୍ତୁରୀ ମୃଗ ବାସ୍ନା ଆସୁଛି ନାଭିରୁ, ସେ ବୁଝିପାରୁନି ଜାଣିପାରୁନି, ଯେମିତି ବାହାରେ ଖୋଜୁଛି ମରୁଛି, ଠିକ୍ ସେଇଭଳିଆ ଅବସ୍ଥା ଆମର ହେଇଛି, ଆମରି ଭିତରେ ଅଛି, ତାକୁ ଇଭୋଭ୍ କରିବା ଦରକାର, ଆଣିବା ଦରକାର, ତାହା ହିଁ ହେଉଛି ଏଜୁକେସନର ଧର୍ମ।
सेकंड रे कहते इवन ए हाइएस्ट एंड कम्प्लीटेस्ट एग्जामिनेशन एडुकेशन ऑफ माइंड इज नॉट इनफ विदाउट द एडुकेशन ऑफ द बॉडी। तेणु मानसिक शिक्षा आम शिक्षा मानते जेनराली आम मानसिक शिक्षा को धरीचु, मानसिक शिक्षा जथेष नुह, शारीरिक शिक्षा ता संगे रहा, शारीरिक शिक्षा बिना मानसिक शिक्षा असंपूर्ण। ता व्यतीत आम मैंने जानते विभिन्न पर्यायर आलोचना करते मेंटल एडुकेशन, फिजिकल एडुकेशन, वाइटल एडुकेशन, स्पिरिचुअल, साइकिक, सुप्रामेंटल, विभिन्न प्रकार एडुकेशन उपरे आम भल भाव पर्यायक्रमे आलोचना करते विषय आप डील कर कारण आप सब एडुकेशनिस्ट बसी चंती। एनीवे थर्ड जिनस ए न्यू सेटर सेंटर ऑफ थॉट इंप्लाइज ए न्यू सेटर ऑफ एडुकेशन। जो एजुकेशनिस्ट जुक्ति कला तर्क कला का देरे ना मेडिटेशनिस्ट सहित तेणु से गोटे नुआ थॉट पाइला ताकू नहीं जीवन में प्रयोग कर प्रयोग कर सारापर कौन हम गोटे नुआ सेंटर आसव। तेणु जितेबाला तले बसी गोटे चिंता था जिते जिते उपरको उपरको उठी आसो से चिंता द्वारा कौन करना विस्फारित हो वाइडनिंग ऑफ कॉन्शियसनेस धीरे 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 ऊपर को जाऊ। तेणु श्री अरविंद कहते न्यू सेंटर ऑफ थॉट इंप्लाइज ए न्यू सेंटर ऑफ एजुकेशन। जो टाइप आपर चेतना बढ़ी चली ओपनिंग बढ़ी चली अवेयरनेस बढ़ी चलती एजुकेशन संज्ञा एजुकेशन सब बदली कारण होल लाइफ इज एजुकेशन ऑल लाइफ इज एजुकेशन। इनफॉर्मेशन कैंट बी द फाउंडेशन ऑफ इंटेलिजेंस। इंटेलिजेंस आम जानू बॉर्न फ्रॉम द इग्नोरेंस। इंटेलिजेंस रही जो इंटेलिजेंस बोल जहाँ कहते सी किसी मानने एजुकेशन फाउंडेशन हो पारे कहीं तर्क करने जाकर पहुंचुचार तर्क जाकर पहुंच जाए कौटू ना चार पांचटा खंड टपिक दिया पढ़ीदे पढ़ी देखिए जुक्ति करदे। तेणु लोक भाव आप बहुत किसी जानते कि ना प्रकृत एटा हूँ कौन ना कपि करा था जीवन में आम चलीचु यही गलापर आम बर्तमान माँ का पाखु जा मेडिटेशन फ्यू लाइन समय आलोचना करवा समय तो हो गले। व्हेन यू सिट इन मेडिटेशन यू मस्ट बी एज कैंडिड एंड सिंपल एज ए चाइल्ड। से छोट पिला गोटे कुनी छुआटे सी जमी सरल सी जमी संपूर्ण भाव में मुक्त सी जमी संपूर्ण भाव में कोमल कैंडिड एंड सिंपल ठीक जो मेडिटेशन को जी से सारू सब संगे ना भूली जाकर गोटे छोट पिला कैंडिड होते आउ कौन करेंगे सिंपल हो नॉट नॉट इंटरफेयरिंग बाय योर एक्सटर्नल माइंड। भावे ना एक्सटर्नल पूरा एम सजाला सी से कहीं बसती उत्तर दिख गले कौन हम एटा सब तार माइंड एक्सटर्नल माइंड को जमा भितर पूरे एक्सपेक्टिंग नथिंग किसी आशा करेंगे मुझे आस ध्यान करेंगे माँ को डाकबी टेर चेतनार रही इनसीस्टिंग ऑन नथिंग कहारी इनसीस्ट करवा दरकार ना प्रभाव पकेवा प्रसार जो दरकार ना वन्स दिस कंडीशन इज देयर इनसीस्ट करेंगे ना चाइल्ड सिंप्लिसिटी कैंडिडनेस आसिकी पहुंचे माइंड इंटरफियर करू एक्सपेक्ट करू नई भाया अवस्था जब आप भितर आस रेस्ट डिपेंड्स अपन द आस्पिरेसन डीप विदिन यू तापर जोटा हम आपर आस्पिरेसन काम करगुटा नीरव हो आस्पिरेसन तुम भितर आम भितर जो गुटा अच्छे सी जो काम करने आरंभ कर एंड इफ यू कॉल अपन द डिविनिटी जदि से दिव्यता उपरे आम भितर जो कहले ना आस्पिरेसन विदिन यू जदि से डिविनिटी उपरे कॉल अपन तापर भरोसा करते कौन देन यू टू विल हैव द आंसर सेती बेले कौन हम ना आंसर आसवा आरंभ कर जो रियलाइजेशन एडु सब आप बहुत जिन शुणुते सेकेंड फेज रे माँ पुणी कहते द इनक्रीज ऑफ टाइम मुझे आज के समय लगभग केत समय ध्यान करी माँ कहते के समय ध्यान करवा से मैटर नुहे एमती एक समय आसिक पहुंच तुम्हें भाव जो मुझे भितर बाहर तेणु आप जानते द इनक्रीज ऑफ टाइम गिवन टू मेडिटेशन ध्यान जो समय देखते जो बढ़ेगा is not very useful unless the urge for meditation comes spontaneously from the inside. ध्यान करिबार जो urge टा जो चिंता जो ये टा जदि त जल भितर न आसी छै से पर्यंत केते समय ध्यान करि मैटर करूनी माने जेमिति मन नाही जाई कर हृदय टा को माने को देह टा को दबोसी पकेई के रखि छथि मन को बडे बडे बुलु छै एंड नॉट फ्रॉम एनी आर्बिट्ररी डिसीजन ऑफ द माइंड। जबरदस्ती एठी करियाक पड़िबो आदि मन आदि बसी कर ध्यान करबाक पड़िबो आदि नाम जप करियाक पड़िबो आदि गोटा भलो दिन अछि छुट्टी अछि सब जने अरे आदि तू रबर दिन तत्ते सिना छुट्टी अछि तू बसी कर करिबो आउ जो लोक गुडा को जे चाकरी करथले ताको पई सफा सफी करिवार अछि घर काम करिवार अछि फैमिली सहित समय दबार अछि मते समय अछि बोली कर आदि ताको माने 24 घंटा नाम जप करबा या माने व्हाट डज इट मीन। तेणु कौन हो कौन नॉट द आर्बिट्ररी डिसीजन ऑफ द माइंड समस्त को कमी फ्लेक्सिबल हम से समस्त को फ्लेक्सिबल हम ये मन प्राण शरीर समस्त को सुविधा हम सब जाक यूनिट डायरेक्शनल थे सब जिन सब जाक कर
जबरदस्ती नदी दबा एटा इट इज नॉट द योग ये तो प्रोसेस में इंटीग्रल प्रोसेस टोटली ये सब जिनस ये माने अवस्था ही एठी नाही तापर पुनी अवस्था रे कहचनी मा पुनी कहचंती टू कीप कांस्टेंटली ए कंसंट्रेटेड एंड इंटीग्रेटेड इन गैदर्ड एटीट्यूड कंसंट्रेटेड एंड इन गैदर्ड माने सब गुडा को मन प्राण शरीर को गैदर करी कर गोटे जगह पॉइंट करथिवो इज मोर इंपोर्टेंट देन हैविंग फिक्स्ड आवर ऑफ मेडिटेशन दि घंटा खंडा बस भी देखा बेलू मन मन बाटे प्राण प्राण बाटे शरीर शरीर बाटे थी कनसेट्रेसन जमा नेडिटेसन करेक वर्ष पर कनसेट्रेसन टे डेभलप कर तेणु मुझ कौन करी जबरदस्ती मन प्राण शरीर को लेकिन एतिक बेले पड़ो अरे एतिक बेले पड़ो घर तो निया लगे चाहे निटा लिभे दरकार ना एटी ना विश्वास थी निया लगे दैट इज ए बेटर कज ठीक अच्छे माँ कौन अच्छी कितु कथा होती केत गुटा जिनस माँ गोटे कहले मानने भुवनेश्वर से कार चल गोटे बिजी लाइन उपरे आखि के बंद करदे क्लच ब्रेक उपरे जमा गोड़ नाथ मत स्टीयरिंग भितर नथिबो 90 किलोमीटर स्पीड रे गाड़ी चलेबे कहीं माँ संतान माँ तर दायित्व ने कि माँ कहते एमती अंधविश्वास करवा अपेक्षा विश्वास नक भल ये हूँ अंधविश्वास एमती विश्वास करवा अपेक्षा नक भल टाउन जाऊ लोक गहली 10 बलिया समय मान यही समय समस्त अफिश जाते ठिया मैं आपंकर ये टाइम कौटा कहले हाई टाइम जोटा अच्छी आपणकर ये अच्छी पशापी कोरोना टाइम ताक छाड़ी आप कौन कर 90 आखि बुझी देकर गाड़ी चलाउं कत मरिए कौन करेंगे ठीक ना एमती अंधविश्वास करेंगे ना एनिवे से कनसेट्रेसन टे टाइम हो गला कनसेट्रेसन अन् प्रिसाइज गोल इज हेल्पफुल फर टू डेवलपमेंट गोटे निर्दिष्ट वस्तु माँ को ध्यान करेंगे भितर हृदय उपगुड़ा कौन हम ना हेल्पफुल टू डेवलपमेंट आगे जावाक पड़ो तेना प्रथम आपली मेडिटेशन हूँ गोटाए मेथड तापर कनसेट्रेसन विभिन्न मेथड तेणु मेडिटेशन से जी कौन से जो आम जहाँ पढ़िल आपड़ कहे ना मेडिटेशन करके आगे किसी जीवाक ना क्या मेडिटेशन हम आगे जी सोल रिलीज हम तापर आगे जी बर्तमान आप सावित्री पढ़ुंत कौटी ना हाउस अफ द स्पिरीट एंड न्यूट्रिएशन एनिवे तापर अतिथि सहित देखा द मोर वी कनसेट्रेट अन् गोल लक्ष्य उपते अधिक कनसेट्रेट करेंगे द मोर ब्लसम्स फोर्थ एंड बिकम्स प्रिसाइज तार कौन से कौन हम ना गोल्टा धीरे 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 प्रस्फुटित हम आरंभ कर देखा आरंभ कर मोर प्रिसाइज तेणु धीरे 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 पाखक आसवे द मुमेंट दैट स्टोर्स अफ एंड कनसेट्रेट्स द मुमेंट दैट स्टोर्स अफ एंड कनसेट्रेट्स इज नो लेस निडेड दैन द मुमेंट अफ द स्प्रेड्स एंड डिफ्यूजेस सब गुडा आवश्यकता अच्छी तेणु किसी व्यस्त हवा दरकार ना केवल गोटे जिनस व्यस्त हवा दरकार कौन ना मुँ को कमिटी पाइबि माँ के कनसेट्रेट करे माँ ग्रहण करेला ओपनिंग आसगला ट्रेन में बसगला ट्रेन रायित्व से पंडीचेरी पहुंचे दब से माँ पाखे नहीं आसा सी आमको नहीं सुपरमैन केमी हम सुपरमैन केमी प्राप्त हम इट इज देयर एनीवे एजुकेशन तार लाकुना रही दरकार निश्चित किंतु लाकुना रही मेडिटेशन फ्लेक्सिबिलिटी आणुच्च निजुक प्रस्तुत करुच्ची कि सबकि नुहे आपको अनेक बाट जबार अच्छी तेणु यही अवस्था भितर आम जितने जाऊँगी तेणु निश्चित भाव में आवश्यकता था कि बास्तव में बुझिकी जा एजुकेशन जितने न बुझीला जुक्ति करूला बुझी जा स्वीकार करेला तेणु ठीक अच्छी किंतु इट इज ओनली ए स्टेज इट इज ओनली ए फॉर्मेट गोटे स्तर जो अनेक रास्ता आगे जबार अच्छी अनेक हबारे अच्छी तेणु अंत आम आपको धारणा करवा कारण साधनार पथ ताक ग्रहण करवा धारण करवा संगे संगे गोटाए जिनस कर वास्तव सत्य को आम हृदयंगम करवा तार भितर आम रहा स्वीकार करी आम जोग को अपनवा वंदे मातरम।